नमस्कार सत्य सकाल सहित मु अछि मो सहित अछि मो मो सहयोगी निवेदिता अछि जेतु पिपिल राज उपनिर्वाचन अछि त बहुत उत्साहित अछि निवेदिता त आरंभ करबा से खबर सहित पिपिल राज उपनिर्वाचन पूर्व पूरा राज्यवासी नजर रही पिपिली उपनिर्वाचन कहीं आप जानते पिपिली उपनिर्वाचन यहाँ हो स्वर्गत प्रदीप महारथी वियोग पर आसन खाली पड़ता और पूर्वर मध्य जानते जे कांग्रेस प्रार्थी थे अजित मगरांस देहांत पर पुणि थे पोस्टपोन कराला और आज उपनिर्वाचन रही पिपिलीवासी आज भोट देखते नजर रही पूरा राज्यवासी पुणि थे पिपिली आसन क्या अख्तियार को आसूची किए बसुँच कहीं आपड़ जब देखिए अपूर्व लगातार भाव स्वर्गत प्रदीप महारथी अर्थात महारथी परिवार कोट ना कोटि पिपिली राजनीति कर वर्तमान जहाँ पिपिलीवासी मूड रही जहाँ विभिन्न समय प्रतिक्रिया शुणी पिपिलीवासी कोट ना कोटि पर चाहते कि तथा जेहतु तीन तारीख में काउंटिंग रही अपेक्षा रकृत में किए से आसन में बसुँचें जानवाक चाहिए बर्तमान जेहेतु भोटिंग प्रक्रिया केत आरंभ है बर्तमान ताजा चित्र कौन कौन अपडेट आसूचे बाबद सीधासख नहीं चलु कालुचरण साहू आम रिपोर्टर पिपिल अच्छा सीधासख नहीं चलु कालुचरण आज पिपिलीवासी अर्थात जनता जनार्दन आज निर्णय करेंगे जे प्रकृत में क्या मुंडे विजय मुकुट पिंधा जा अर्थात आपड़ जदि देखिए दीर्घ दिन धरी महारथी परिवार राजनीति कर आसुले और पिपिलीवासी मुड या कहे कि परिवर्तन चाहते तो समय कह प्रकृत में किए विजय मुकुट पिंधुंट कि आज मानने भोट प्रक्रिया केत आरंभ हो समय कौन निर्धारित करतमान ताजा अपडेट कौन देवा चाहिए बाबद कालुचरण निश्चित भाव निवेदिता सकाल सतटा समय प्रत्येक केन्द्र में मतदान आरंभ हो किंतु अनेक जगार ईवीएम त्रुटि चित्रना को आदि सूचना देवा चाहिए पखापाखि 203 नंबर बूथ में ईवीएम अचल रही 188 नंबर बूथ में ईवीएम अचल रही सेपर 271 नंबर बूथ में ईवीएम अचल रही कि पूर्व प्रशासन संपूर्ण भाव में प्रस्तुत थे कहते हैं किंतुना के गत कालीठ जो ईवीएम संपूर्ण भाव जांच चलती कि आज सकाल जो सतटा मतदान प्रक्रिया आरंभ होगा कथा अनेक जगार ईवीएम त्रुटि आसूसी आम एवं अच्छे जो भी भाव में जो आशीष पटनायक बीजेपी जो प्रार्थी अच्छा से जो मतदान केन्द्र को आसपे आम से मतदान केन्द्र में अच्छू सकाल सतटू मतदान आरंभ होता किंतु किना पांच मिनट विलंब आरंभ होता लंबा लाइन में लोक मैंने अपेक्षा करते पूरा चित्र देखा चाहूँ पिपिली डेलांग संपूर्ण जदि सूचना देवा चाहिए पाखापाखि पिपिली डेलांग ब्लक संपूर्ण भाव शांति शृंखला सह अनेक जगार मतदान चली थ चित्र नजर को किंतु अनेक जगार ईवीएम त्रुटि लगीना के विलंब हो जहाँ सूचना मुताबक 102 अति संवेदनशील बूथ रही 73 पिपिली और डेलांग ब्लक 73 संवेदनशील बूथ रही 175 बूथ में वेबकास्टिंग जहाँ सूचना मुताबक 23 बूथ में माइक्रो पर्यवेक्षण अवस्थित अच्छा 12 बूथ में वीडियो उत्तोलन होगा 20 आदर्श मतदान केन्द्र रही जहाँ कि जिलापाल सूचना देते जदि पुलिस प्रशासन कथा कह पुलिस प्रशासन बड़े भितर पूरा संपूर्ण मतदान केन्द्र गुड़िक रही तीनोटी कंपनी बीएसएफ रही 25 प्लाटून पुलिस फोर्स रही 100 अधिक पुलिस अधिकारी मैंने रही 1983 सुरक्षाकर्मी रही संपूर्ण भाव में पुलिस छावनी भितर पूरा उपनिर्वाचन चलती कहीं तेज प्रथम साधारण निर्वाचन समय तेज निर्वाचन होता विधायक प्रदीप महारथी आसते और अकाल वियोग पर उपनिर्वाचन चलती भोटर मन में उत्साह अच्छे आग्रह अच्छे आम आलोचना करम सहित भोटर मैंने अच्छे मैडम आपड़ के समय ढड़ा होती जिते उपनिर्वाचन चलती केते उत्साह मन में कारण साधारण निर्वाचन भोट देते उपनिर्वाचन चलती उत्साह आग्रह केते अच्छे केते समय छिड़ाई 20 मिनट होगा छिड़ा खुशी मैडम लगुच बहुत खुशी लगुच डिस्टेंस होगी सानिटाइजर करा ग्लोवस पिंधा मास्क सामाजिक दूरता ये मा कौन कौन डॉक्यूमेंट आनी आप जब भोट देवा आसमेंट आनी आधार कार्ड आनी गोटे आउ गए चुरपुटी आनी आउ गोटे कौन गोटे आनी निवेदिता संपूर्ण भाव मतदान केन्द्र चित्र देखा चाहिए जो प्रिजाइडिंग ऑफिसर कथा कहीपर पोलिंग ऑफिसर कथा कहीपर समस्त पूरा एकदम जो भी भाव जेतु सकाल सतटा टू टे विलंब हो मतदान केन्द्र में समस्त पूरा जोरदार लगे कि भाव जी रही भोटर संख्या जी गोटे बूथ नुहशर अधिक बूथ में मतदान अन्यान्य बूथ गुड़ी कौन खबर आसूर सब ठीक ठाक तो अलीजुएल Thank you.
अपूर्व रंजन जहाँ मुझे सूचना दूसरी पाखापाखि सूचना मुताबक तीनोटी बूथ में ईवीएम अचल रही जहाँ को नहीं कि पूरा प्रशासन पूरा तत्पर अच्छे एवं जो स्ट्रक जो गुड़ाक रखा जाए ईवीएम गुड़ाक से तुरंत किभ भाव में पहुंचे से नहीं व्यवस्था चली केवटना के जेहतु त्रुटि रही ईवीएम त्रुटि रही अनेक जगह त्रुटि देखा मिलूँ ताक नहीं प्रशासन पूरा तत्पर अच्छे सीधा सख अपूर्व आम चित्र देखा जो आप कहते पिपिल डेलांग कथ कहते जेहतु डेलांग ब्लक में अनेक जगह ईवीएम त्रुटिर चित्र सामना को आसूम समस्त भितर कौटना कौट प्रशासनिक अधिकारी पूरा तत्पर देखा जहां मोटामोटी कहवाक गले 229,998 जन मतदाता रही पिपिल डेलांग 10 जन प्रार्थी भाग्य निर्धारित हम और जो भी भाव में आपत कहते 348 बूथ रही पिपिल डेलांग कौटना के कहपर अनेक जगार त्रुटि चित्र सामना को आसू कि संशोधन करथाशीघ्र ईवीएम मेसीन से जगह पहुंचे से नहीं कि प्रशासन पूरा प्रस्तुत अच्छे और पैंतरा मारुची पुलिस किभ भाव में कहीं अति संवेदनशील अंचल गुड़िक रही पिपिल डेलांग अंचल में किभ भाव में कौन से जगह विभ्रांतिकर न हो कौन जगह जमी भोटर मानक प्रभावित न कर से नहीं कि पूरा घरे नपशुणु चाल बाजला तेणु कौटना कौटि एथप्रति जत्नवान होगा दरकार जो मैंने ड्यूटी अच्छा और विशेषकर केमती सुरखुरी से पिपिली उपनिर्वाचन समापन हो जनता जनार्दन आसी भोट बाक्स में निजर मतदान सब्यस्त करेंगे नजर रहा दरकार बहुत बहुत धन्यवाद कालचरण साहू आम रिपोर्टर पिपिलु सदास्त बाबद आलोचना करते तो आसवा परवर्ती खबर को परवर्ती खबर पर नजर पकड़े प्रकृति में किभली भाव आप देखुले पिपिली उपनिर्वाचन चली शांति श्रृंखला सहित पिपिली उपनिर्वाचन करने प्रशासन तरफ व्यापक व्यवस्था करनि प्लाटून तीन फोर्स कंपानी मुतयन कर सीआरपीएफ तो ग्रामांचल को उत्तम जोगाजोग लक्ष्य नहीं 2014 फेब्रुआरी 22 रे राज्य में गढ़ा विजु गाँ गाड़ी हेले राज्य सरकार जनकल्याणकारी योजना आंचलिक परिवहन अधिकारी माने बाधक साजिंट से घर बस प्रीति जो योजना आरंभ होबार दुई तीन वर्ष मध्य सतेजेमी स्थाणु पलट जाइए विजु गाँ गाड़ी योजन केते जन गाड़ी किनी परमिट नपाई हाथ बांधि बसी जो केतक बस और अन्यान यात्री बाही जान चलुची खर्च उठू अधिकांश बंद है स्वप्नांजलि महांत प्रतिनिधि अच्छा अधिक सूचना पाई स्वप्नांजलि 2014 फेब्रुआरी 22 रे राज्य में गढ़ा विजु गाँ गाड़ी लक्ष्य था बेस महत् कारण कहला गाँव गुड़ी संजोग कर गाँव रू सहर मध्य जो जोजोग मध्यम रही आहुरी उन्नतधरण किंतु केउठना केउठी सरकारी स्तर में अवहेला एवं जो अधिकारी माने दायित्व थे सेमकर खामखियाल मनोभाव जो कहे जो महत् उद्देश्य ने आरंभ होता ताउठना क्योंकि पूरण हो पारना निहाती भाव में अपूर्व 2014 फेब्रुआरी 22 तारीख जो भली भाव में राज्य सरकार बड़ घोषणा है जे विजु गाँ गाड़ी प्रति गाँव में चलो एवं माओवादी प्रबण अंचल और निरविच्छिन्न जो अंचल रही सेठी विजु गाँ गाड़ी प्रचार प्रसार हम और लोक मैंने सहज सुविधा उपाय गाँव रु सहर भ्रमण करें जोजोग सठिक हो पार कि बर्तमान जहाँ स्थित रही सबू अंचल मानक बर्तमान धीरे धीरे बा स्थाणु हो पड़ा ये जो स्वप्नांजलि यह जानवाक चाहिए वर्तमान परिस्थिति में कम से कम 118 ब्लॉक रे विजु गाँ गाड़ी चलते राज्य सरकार प्रथम पर्यायर वर्तमान केतोटी ब्लॉक रे विजु गाँ गाड़ी चली केतोटी ब्लॉक एथु बात पड़ी एवं जो भी कहा जाए परमिट नपाई किसी लोक बस किनी हाथ बांधि बसी से ही समस्या समाधान करने विभाग तरफ एपर्तंत तत्परता देखाला ना देखा जाए ना एपर्तंत देखते प्रथम तो 12 ब्लॉक रे 118 12 जिला कौन अपूर्व आप शुपी भाव में विभिन्न अंचल प्रथम तो कहगला जो भी भाव में निरविच्छिन्न भाव में लोक मान पाखे ए योजना पहुँचब से राज्य सरकार ए योजना प्रथमे आरंभ करथिले किंतु ये जो नवरंगपुर कोरापुट कलाहांडी कंधमाल नयागढ़ ये तमाम अंचल रे गाड़ी गड़िब एवं लोक मानको सहज सुविधा उपाय गोटे जगार अन्य जगह को स्थानांतर हो पारे किंतु वर्तमान जहाँ स्थिति रही कौटना कौटी ए जो योजना रही राज्य सरकार स्थाणु पलटि जाइए जो भाव में यह क्रियान्वयन होगा कथा ता वर्तमान धीरे धीरे
କମ୍ ପଡ଼ିଯାଇଛି ଏବଂ ଯେଉଁ ଅଞ୍ଚଳମାନଙ୍କରେ କୁହାଯାଉଥିଲା ଯେ 12 ଜିଲ୍ଲାରେ ପ୍ରଥମତଃ ଏହା ସଂଯୋଗ କରାଯାଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 5 ଜିଲ୍ଲାକୁ ଏହା ସମ୍ପ୍ରସାରିତ କରାଯାଇଥିଲା ଅର୍ଥାତ୍ ରାଜ୍ୟର 30 ଜିଲ୍ଲା ମଧ୍ୟରେ 17 ଜିଲ୍ଲାକୁ ପ୍ରଥମେ ଏହା ଏହି ବସ୍ ଚାଲିଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ 13 ଜିଲ୍ଲାକୁ ଏହା କ୍ରିୟାନ୍ୱୟନ କରାଯିବ ବା 13 ଜିଲ୍ଲାକୁ ପରବର୍ତ୍ତୀ ମୁହୂର୍ତ୍ତରେ ସଂଯୋଗ କରାଯିବା ରାଜ୍ୟ ସରକାରଙ୍କ ଯୋଜନା ଥିଲା କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଭାବରେ ଘରୋଇ ବସ୍ ମାଲିକ ସଂଘ ଏବଂ RTO ମାନଙ୍କ ମଧ୍ୟରେ ଯେଉଁ ପ୍ରିୟାପ୍ରୀତି ରହିଛି ସେଥିପାଇଁ ବର୍ତ୍ତମାନ ଏ ପରିସ୍ଥିତିରେ ବସ୍ ଚଳାଚଳ ବନ୍ଦ ହୋଇଗଲାଣି ବୋଲି କହିପାରିବା ଏବଂ ଧୀରେ ଧୀରେ ଏଇ ଯେଉଁ ଯୋଜନା ସ୍ଥାଣୁ ପାଲଟିଗଲାଣି ସେପଟେ ରାଜ୍ୟ ସରକାରଙ୍କର ବିଭିନ୍ନ ଅର୍ଥ ଏଥିରେ ଲାଗିଥିଲା 21 କୋଟିରୁ ଅଧିକ ଟଙ୍କା ଏହି ଯୋଜନା ପାଇଁ ଲାଗିଥିଲେ ମଧ୍ୟ ଏହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ ଅପୂର୍ବ ଯେଉଁଭଳି ଭାବେ ଯେଉଁ ଉଦ୍ଦେଶ୍ୟ ରଖି ଆରମ୍ଭ ହୋଇଥିଲା ସେ ଉଦ୍ଦେଶ୍ୟ କେଉଁଠି ନା କେଉଁଠି ପୂରଣ ହୋଇପାରୁନାହିଁ କେବଳ ସରକାରୀ ଉଦାସୀନତା ଏବଂ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋବୃତ୍ତି ଯୋଗୁଁ ଯେଉଁ ଉଦ୍ଦେଶ୍ୟ ନେଇ ଆରମ୍ଭ କରାଯାଇଥିଲା ବିଜୁ ଗାଁ ଗାଡ଼ି ଯେଉଁ 12 ଜିଲ୍ଲାର 118 ବ୍ଲକରେ ପ୍ରଥମ ପର୍ଯ୍ୟାୟରେ ଚଳାଇଥିଲେ ତାହା ମଧ୍ୟ ପରବର୍ତ୍ତୀ ସମୟରେ ସେହି ଅଞ୍ଚଳଗୁଡ଼ିକୁ ଏବେ ମଧ୍ୟ ଗାଡ଼ି ଆଉ ଗଡ଼ିପାରୁନାହିଁ ରାଜ୍ୟ ସରକାରଙ୍କ ଯୋଜନାକୁ ନେଇ ବଡ଼ ପ୍ରଶ୍ନ ମଧ୍ୟ ଉଠିଛି ବହୁତ ବହୁତ ଧନ୍ୟବାଦ ସ୍ୱପ୍ନାଞ୍ଜଳି ମହାନ୍ତି ଆମ ପ୍ରତିନିଧି ଏ ନେଇ ପୁରା ଅପଡେଟ୍ ଦେଉଥିଲେ ତ ସତେଜ ସକାଳ ଆପଣ ଦେଖୁଛନ୍ତି ଆଗକୁ ରହିଛି ଆଉ କିଛି ଖବର ତା ଉପରେ ନଜର ପକାଇବା ବ୍ରେକ୍ ପରେ ସ୍ୱାଗତ ତେବେ ଅପୂର୍ବ ପରବର୍ତ୍ତୀ ଖବରକୁ ଆସିବା ପରବର୍ତ୍ତୀ ଖବର ଯାହା ରହିଛି ଖବର କଟକରୁ ଆସୁଛି ଏ ଖବରଟି ରହିଛି ଅଧ୍ୟାପକ କର୍ମଚାରୀଙ୍କ ଅନୁଦାନ ପ୍ରଦାନରେ ଘୋଟାଲା ଏ ଖବର ଆସୁଛି ସମସ୍ତ ଜାଲିଆତିର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ହୋଇଛି ଉଚ୍ଚଶିକ୍ଷା ବିଭାଗ ଦୀର୍ଘ 3 ଦଶନ୍ଧି ଧରି ଦୁର୍ନୀତିର ଗନ୍ତାଘର ପାଲଟିଛି ସରକାରୀ ପଦାଧିକାରୀଙ୍କ ସହାୟତା ନେଇ ଅନୁଦାନ ପ୍ରାପ୍ତ କଲେଜର କିଛି ଅବାଞ୍ଛିତ ଅଧ୍ୟାପକ କର୍ମଚାରୀ ସରକାରୀ ଅନୁଦାନ ପାଉଥିବା ବେଳେ ପ୍ରକୃତ ମେଧାବୀ ଉଚ୍ଚ ଡିଗ୍ରୀଧାରୀ ଅଧ୍ୟାପକ କିନ୍ତୁ ଜୀବନସାରା ବ୍ଲକ୍ ଗ୍ରାଣ୍ଟ ପାଇ ଏବେ ଅବସର ନେବାକୁ ବସିଲେଣି କୁଢ଼କୁଢ଼ ଉଦାହରଣ ଥାଇ ବି ସରକାରୀ କାର୍ଯ୍ୟାନୁଷ୍ଠାନ ନାହିଁ ଜାଲିଆତି କରି ରାଜକୋଷ ଲୁଟୁଥିବା ଏ ଧରଣର ଅଧ୍ୟାପକ ଓ କର୍ମଚାରୀଙ୍କ ପ୍ରତି ତୁରନ୍ତ ଆଇନଗତ ପଦକ୍ଷେପ ନିଆଯାଉ ବୋଲି ସର୍ବତ୍ର ଦାବି ହେଉଛି ବିଶେଷ କରି ଇଂରାଜୀ ବିଭାଗର ଜୈନିକ ପୂର୍ବତନ ପ୍ରାଧ୍ୟାପକ ଡକ୍ଟର ଅକ୍ଷୟ କୁମାର ସ୍ୱାଇଁ ଟାଙ୍ଗୀ କୋଟସାହି ମହାବିଦ୍ୟାଳୟରୁ 2019 ଫେବୃଆରୀ 28 ଅବସର ନେଇଥିଲେ ତାଙ୍କୁ ନେଇ ବୋଧହୁଏ କେଉଁଠି ନା କେଉଁଠି ଗୋଟେ ଦୁର୍ନୀତି ପର୍ଦ୍ଦାଫାସ ହୋଇଛି ତାଙ୍କ ମୂଳ ନିଯୁକ୍ତିର କୌଣସି ଠିକଣା କି ରେକର୍ଡ କି ତଥ୍ୟ ତାଙ୍କ ସେବା ପୁସ୍ତିକାରେ ନାହିଁ ତେଣୁ ଯେଉଁ ଜାଲିଆତି ହେଉଛି ଏ କ୍ଷେତ୍ରରେ ବିଶେଷ କରି ଯେଉଁ ଅଧ୍ୟାପକ କର୍ମଚାରୀ ରହିଛନ୍ତି ଅପୂର୍ବ ଯେଉଁମାନେ ଉଚ୍ଚ ଶିକ୍ଷିତ ଉଚ୍ଚ ଡିଗ୍ରୀଧାରୀ ସେମାନଙ୍କୁ ମିଳୁନି ଯେଉଁମାନେ ମେଧାବୀ କିନ୍ତୁ ଯେଉଁମାନେ ଜାଲିଆତି କରି ଏହାକୁ ହାତେଇଛନ୍ତି ସେ ଖବର ଆସୁଛି ଆଉ ଅନେକ ଉଦାହରଣ ଥାଇ ମଧ୍ୟ ପ୍ରମାଣ ଥାଇ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି ବିଶ୍ୱଜିତ ଦାସ କଟକ ପ୍ରତିନିଧି ଏ ବାବଦରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ବିଶ୍ୱଜିତ ଯେଉଁମାନେ ଉଚ୍ଚ ଶିକ୍ଷିତ ଉଚ୍ଚ ଡିଗ୍ରୀଧାରୀ ଯେଉଁମାନେ ମେଧାବୀ ମଧ୍ୟ ସେମାନଙ୍କୁ ନିଯୁକ୍ତି ମିଳୁନି କିନ୍ତୁ ଯେଉଁମାନେ ମିଛ ଜାଲିଆତି କରି ନିଯୁକ୍ତି ପାଉଛନ୍ତି ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି ଏଠି ପ୍ରମାଣ ରହିଛି ଅନେକ ଉଦାହରଣ ରହିଛି ଜଣଙ୍କ ବିଷୟରେ ମଧ୍ୟ ଏଠାରେ ଉଲ୍ଲେଖ କରାଯାଇଛି ଖବରକାଗଜରେ ଯେଉଁ ଖବର ପ୍ରକାଶ ପାଇଛି ସମ୍ପୃକ୍ତ ବ୍ୟକ୍ତି ଜଣକ ଯିଏ ରହିଛନ୍ତି ପ୍ରାଧ୍ୟାପକ ଡକ୍ଟର ଅକ୍ଷୟ କୁମାର ସ୍ୱାଇଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲାଣି କେମିତି କେତେ ଜାଲିଆତି ହୋଇଛି ବିଶେଷ କରି କଟକରେ ନିଶ୍ଚିତ ଭାବେ ଦେଖନ୍ତୁ ଜାଲିଆତିର ସୀମା ଟପି ଯାଇଛି ରାଜ୍ୟରେ ଏବଂ ଉଚ୍ଚଶିକ୍ଷା ବିଭାଗରେ କହିପାରିବା କାରଣ ଆପଣ ଦେଖନ୍ତୁ ଗୋଟିଏ ଜାଗା ନୁହଁ କଟକର ଟାଙ୍ଗୀ ନୁହଁ କି ଚୌଦ୍ୱାର ନୁହଁ ନୂଆବଜାର କଥା କୁହନ୍ତୁ NMCT କଲେଜ କଥା କୁହନ୍ତୁ ଅନେକ ଜାଗାରେ ଏମିତି ଦୁର୍ନୀତି ଏବେ ସାମ୍ନାକୁ ଆସିଛି ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯେଉଁମାନେ ଅଛନ୍ତି ପିଅନ ସେମାନେ କିରାଣୀ ଭାବେ ନିଜର କାଗଜପତ୍ର କରିଦେଇଛନ୍ତି ଏବଂ ରାଜସ୍ୱ ଲୁଟୁଛନ୍ତି ସେଇ ଯଦି କହିବା କଟକ କଲେଜ କଥା କହିବା ନୂଆବଜାର କଥା କହିବା ନୂଆବଜାର ମଧ୍ୟ ସେଇଭଳି ଜଣେ ଅଧ୍ୟାପିକା ଅଛନ୍ତି ସେ ମଧ୍ୟ ସମାନ ଭାବରେ ନିଜେ ମାନିପୁଲେଟ୍ କରିଛନ୍ତି ତାଙ୍କର ଯୋଉ ସାର୍ଟିଫିକେଟ୍ ରହିଛି ମାନିପୁଲେଟ୍ କରି ସେ ମଧ୍ୟ ରାଜସ୍ୱ ଲୁଟୁଛନ୍ତି ଏବଂ ଏବେ ସମାନ ଭାବରେ ଦାବି ହେଉଛି ଯୋଉ ଜାଲିଆତି କରାଯାଇଛି ତାକୁ ତଦନ୍ତ କରାଯାଉ ଏବଂ ତଦନ୍ତ କରି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ କାରଣ ଉଚ୍ଚଶିକ୍ଷା ବିଭାଗରେ ଏଭଳି ଯଦି ଦେଖିବା କଟକ କେବଳ ହୋଇନଥିବ ଅନ୍ୟ ଜିଲ୍ଲାରେ ମଧ୍ୟ ହୋଇଥିବ କାରଣ ଯେହେତୁ କଟକ ଜିଲ୍ଲାରେ ଟାଙ୍ଗୀ ଚୌଦ କଥା କୁହନ୍ତୁ କଟକ ସିଟି କଲେଜ କଥା କୁହନ୍ତୁ କଟକ ନୂଆବଜାର କଥା କୁହନ୍ତୁ ଏସବୁ ଅଞ୍ଚଳରେ ଯେତେବେଳେ ଜାଲିଆତି କଥା ସାମ୍ନାକୁ ଆସୁଛି ନିଶ୍ଚିତ ଭାବରେ ରାଜସ୍ୱ କୋଟି କୋଟି ଟଙ୍କାର ଦୁର୍ନୀତି ସାମ୍ନାକୁ ଆସୁଛି ଆଉ ଗୋଟେ ବଡ କଥା ହେଉଛି ଯୋଉ ଅଧ୍ୟାପକ ଯୋଉ ପିଅନ ଜଣକ ଅଛନ୍ତି ଚୌଦ୍ୱାର କଲେଜର ସେ ନିଜକୁ କିରାଣୀ ଭାବରେ କାଗଜପତ୍ର କରିଦେଇଛନ୍ତି ଏବଂ ରାଜସ୍ୱ ମଧ୍ୟ ଲୁଟିଛନ୍ତି ଏବେ ସମାନ ଭାବରେ ଦାବି ହେଉଛି ଯୋଉମାନେ ଏ ଜାଲିଆତି କରିଛନ୍ତି
ଅଛନ୍ତି ସେମାନଙ୍କ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ଅନ୍ୟପଟେ ଯଦି କହିବା ଯୋଉ ବ୍ଲକ ଗ୍ରାଣ୍ଡ କଥା କହୁଛୁ ସେମାନେ ରିଟାୟାର୍ଡ ହେବାକୁ ଗଲେଣି କିନ୍ତୁ ସେମାନଙ୍କର କୌଣସି ଏପର୍ଯ୍ୟନ୍ତ ଯୋଉ ଟଙ୍କା ମିଳିବା କଥା ସ୍ଥାୟୀ ଟଙ୍କା ମିଳିବା କଥା ତା ମଧ୍ୟ ମିଳୁନି କିନ୍ତୁ ଯୋଉମାନେ ଅନ୍ୟାୟ ବା ଦୁର୍ନୀତି ଅଛନ୍ତି ସେମାନେ ଟଙ୍କା ଉଠାଇ ନେଉଛନ୍ତି ଏବଂ ଏଭଳି ଘଟଣା ଗୋଟିଏ ଦଶନ୍ଧି ନୁହଁ ତିନି ତିନି ଦଶନ୍ଧି ଧରି ଚାଲିଛି। ନିହାତି ତେବେ ବିଶ୍ୱଜିତ ଆଉ ଗୋଟେ କଥା ମଧ୍ୟ ଖବରକାଗଜରେ ଉଲ୍ଲେଖ କରାଯାଇଛି ଯେ ରହିଛନ୍ତି ଚୌଦ୍ୱାର କଲେଜର ପିଅନରୁ କିରାଣୀ ହୋଇଥିବା ରବୀନ୍ଦ୍ର କୁମାର ପୁଷ୍ଟି କିନ୍ତୁ ଜାଲିଆତିର ସବୁ ସୀମା ଟପି ଯାଇଛନ୍ତି। ପିଅନରୁ ଯିଏ ରହିଥିଲେ କଲେଜର ପିଅନରୁ କିରାଣୀ ହୋଇଛନ୍ତି ସେ ରବୀନ୍ଦ୍ର କୁମାର ପୃଷ୍ଟି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲାଣି କି ନାହିଁ, କାହିଁକି ନା ଏ ଖବର ଗଣମାଧ୍ୟମକୁ ମଧ୍ୟ ଆସିଲାଣି ଏବଂ କ'ଣ ସେ ବାସ୍ତବିକ ଜାଲିଆତି କରିଛନ୍ତି ଏବଂ ଯେତେବେଳେ ଦାବି ହେଉଛି ଯେଉଁମାନେ ଜାଲିଆତି କରି ଆସୁଛନ୍ତି ଦୀର୍ଘ ଦିନ ଧରି ଇଲିଗାଲି ସେମାନେ ନିଯୁକ୍ତି ପାଇଛନ୍ତି, କ'ଣ କାର୍ଯ୍ୟାନୁଷ୍ଠାନ ସେ ବାବଦରେ ତାଙ୍କ ବାବଦରେ ନିଆଯାଉଛି? ନିଶ୍ଚୟ ଦେଖନ୍ତୁ ପ୍ରମାଣ ଅଛି ସେମାନଙ୍କ ବିରୋଧରେ ଏବଂ ପ୍ରମାଣ ନେଲା ପରେ ମଧ୍ୟ ପ୍ରମାଣ ପାଇଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି କାରଣ ଉଚ୍ଚଶିକ୍ଷା ବିଭାଗରେ ଯଦି ସେମାନେ ଏ ଦୁର୍ନୀତି ବାରୁଛନ୍ତି ନିଶ୍ଚିତ ଭାବରେ ଉଚ୍ଚଶିକ୍ଷାର କଥା ମଧ୍ୟ ପଦାକୁ ଆସିବ ଏବଂ ସମସ୍ତେ ଗୋଟେ ଆଙ୍ଗୁଳି ନିର୍ଦ୍ଦେଶ କରିବେ ଉଚ୍ଚଶିକ୍ଷା ବିଭାଗକୁ ଏତେ ଦିନ ଧରି କରୁଥିଲେ କ'ଣ, ସେଥିପାଇଁ ହୁଏତ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ଜାଣିଲା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହାନ୍ତି। ଆପଣ ଜାଣିଥିବେ ଯୋଉ ପିଅନ ଜଣକ ନିଜକୁ କିରାଣୀ ସାବ୍ୟସ୍ତ କରିକି ଦୀର୍ଘ ଦିନ ହେଲା ଟଙ୍କା ଲୁଟୁଛନ୍ତି ରାଜସ୍ୱରୁ ନିଶ୍ଚିତ ଭାବରେ ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏବେ ଦାବି ମଧ୍ୟ ଉଠିଲାଣି କି ଯୋଉମାନେ ଜାଲିଆତି କରିଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି। ନିହାତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଦାବି ହେଉଛି। ତେବେ ବିଶ୍ୱଜିତ ଏହା ମଧ୍ୟ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଏମିତି କେତେ ଜାଲିଆତି ହୋଇଛି କଟକରେ, କିଛି ଏ ବାବଦରେ କିଛି ତଥ୍ୟ ଆପଣଙ୍କ ପାଖରେ ଅଛି? କାହିଁକି ନା ଯେଉଁମାନେ ଉଚ୍ଚ ଶିକ୍ଷିତ, ଯେଉଁମାନେ ଉଚ୍ଚ ଡିଗ୍ରୀଧାରୀ ସେମାନେ ଦୀର୍ଘ ଦିନ ଧରି ବ୍ଲକ ଗ୍ରାଣ୍ଡରେ ଅଛନ୍ତି ଏବଂ ସେମାନଙ୍କର ଅବସର ନେବାକୁ ମଧ୍ୟ ସେମାନେ ଗଲେଣି, କିନ୍ତୁ ଏପଟେ ଇଲିଗାଲି ଏତେ ବଡ଼, କାହିଁକିନା ଅଧ୍ୟାପକ ନିଯୁକ୍ତି କୌଣସି ଗୋଟେ ଛୋଟ କଥା ନୁହେଁ, ତେଣୁ ୟା ଉପରେ କ'ଣ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ବିଶେଷ କରି ଏମିତି କେତେ ଜାଲିଆତି ବିଶ୍ୱଜିତ ହେଇଛି ପୁରା କଟକରେ? ମୁଁ ଯାହା କହୁଥିଲି ଏ କଟକର ଯଦି କହିବା ଟାଙ୍ଗି ଚୌଧୁରୀ କଥା କୁହନ୍ତୁ, ନୂଆବଜାର କଥା କୁହନ୍ତୁ, କଟକ ସିଟି କଲେଜ କଥା କୁହନ୍ତୁ, ଏବେ ତ ଏଇ ଚାରୋଟି କଲେଜ କଥା ଆସିଛି। ନିଶ୍ଚିତ ଭାବରେ ତଦନ୍ତ ହେବ, ନିଶ୍ଚିତ ଭାବରେ ଅନେକ କଲେଜ ମଧ୍ୟ ଏଇଭଳି ସେ ଦୁର୍ନୀତି ବା ଜାଲିଆତି କରିଥିବେ କାରଣ ଏ ଗୋଟିଏ କଥା ହଉଛି ଯେତେବେଳେ ଉଚ୍ଚଶିକ୍ଷା ବିଭାଗ ଏ ତଦନ୍ତ କରିନାହିଁ ଏବଂ ଦୀର୍ଘ ଦିନ ଧରି ପାଖାପାଖି ତିନି ଦଶନ୍ଧି ଧରିକି ତଦନ୍ତ କରିନାହିଁ ବା କୌଣସି ପଦକ୍ଷେପ ଗ୍ରହଣ କରିନାହିଁ, ନିହତି ଭାବରେ ଅନେକ ଅଧ୍ୟାପକ ମାନେ ଏମିତି ଜାଲିଆତି କରିକି ଟଙ୍କା ଲୁଟୁଥିବେ ଏବଂ କଟକ ଜିଲ୍ଲା କେବଳ ନୁହଁ କଟକ ଜିଲ୍ଲା ବାହାରେ ମଧ୍ୟ ଏଭଳି ହେଇଥିବ କାରଣ ଯେହେତୁ ତଦନ୍ତ କରାଯାଉନି ବା କୌଣସି ପଦକ୍ଷେପ ଗ୍ରହଣ କରାଯାଉନି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ। ନିଶ୍ଚିତ ଭାବରେ ଯଦି ତଦନ୍ତ କରାଯିବ ନିଶ୍ଚିତ ଭାବରେ ଫର୍ଦ୍ଦ ମଧ୍ୟ ଆହୁରି ଲମ୍ବିବ ବୋଲି ଆଶା କରାଯାଉଛି। ନିହାତି ଫର୍ଦ୍ଦ ଆହୁରି ଲମ୍ବିବ, ଅଧ୍ୟାପକ କର୍ମଚାରୀଙ୍କୁ ଅନୁଦାନ ପ୍ରଦାନରେ ଯୋଉ ଘୋଟାଲାର ଚିତ୍ର ସାମ୍ନାକୁ ଆସୁଛି ଆଉ ଏହା ଦାବି ହେଉଛି ଯେ ସମସ୍ତ ଜାଲିଆତିର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଦାସ, କଟକ ପ୍ରତିନିଧି, ଏ ବାବଦରେ ସବିଶେଷ ଆଲୋଚନା କରୁଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା, ମଧ୍ୟାହ୍ନ ଭୋଜନ ନାଁ ବଦଳାଇ ଦେଲେ କେନ୍ଦ୍ର ସରକାର ଏବଂ ଯାହା ସୂଚନା ଆସି ପହଞ୍ଚୁଛି ଯେ ଏବେ ମିଡ୍ ଡେ ମିଲ୍ ନୁହେଁ, ପିଏମ୍ ପୋଷଣରୁ ଉପକୃତ ହେବେ ପ୍ରାୟ 11,80,00,000 ଛାତ୍ରଛାତ୍ରୀ। ପାଠ ସହିତ ପୁଷ୍ଟିକୁ ଦିଆଯାଇଛି ସ୍ଥାନ, ମିଡ୍ ଡେ ମିଲ୍ର ସ୍ଥାନ ନେଲା ପିଏମ୍ ପୋଷଣ ଯୋଜନା ଏବଂ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ ମିଳିବା ସହିତ 5 ବର୍ଷରେ ଖର୍ଚ୍ଚ ହେବ 1,31,00,000 ଟଙ୍କା, ଉପକୃତ ହେବେ ପ୍ରାୟ 11,80,00,000 ଛାତ୍ରଛାତ୍ରୀ 11,80,00,000 ଛାତ୍ରଛାତ୍ରୀ। କେନ୍ଦ୍ର ସହାୟତା ଦେବ 99,000 କୋଟି, ଆୟୋଜିତ ହେବ ରନ୍ଧା ପ୍ରତିଯୋଗିତା ଏବଂ ଏହା ଏକ ଜନ ଆନ୍ଦୋଳନର ରୂପ ନେବ ଏ ଯୋଜନା ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗଗନ ବିଶ୍ୱାଳ ଆମ ନୂଆଦିଲ୍ଲୀ ପ୍ରତିନିଧି ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ଗଗନ, ପିଏମ୍ ପୋଷଣ ଏଣିକି ଯୋଜନା କରାଯାଉଛି, ମଧ୍ୟାହ୍ନ ଭୋଜନ ନାଁ ବଦଳା ଦେଇଛି ଏବଂ କୁହାଯାଉଛି 11,80,00,000 ଛାତ୍ରଛାତ୍ରୀ ଏହାଦ୍ୱାରା ଉପକୃତ ହେବେ, ଯେ ପ୍ରକୃତରେ କେନ୍ଦ୍ର ସରକାରଙ୍କ ଏଇ ନାଁ ବଦଳାଇବା ପଛର ଆଭିମୁଖ୍ୟ କ'ଣ ଏବଂ ପିଏମ୍ ପୋଷଣ ଯୋଜନା କେଉଁଭଳି ଭାବେ ପିଲାଙ୍କୁ ସ୍କୁଲକୁ ଅଧିକ ଆକୃଷ୍ଟ କରିବ, ପିଲାଙ୍କୁ ଖାଦ୍ୟ ପାଠ ସହିତ ଖାଦ୍ୟ ମଧ୍ୟ ଦିଆଯିବ ପୁଷ୍ଟିକର ଖାଦ୍ୟ, ଏଣେ କ'ଣ ଯୋଜନା କରାଯାଇଛି, ପ୍ରକୃତରେ ଯୋଜନାର ଆଭିମୁଖ୍ୟ କ'ଣ, କ'ଣ ରୂପରେଖ? ଦେଖନ୍ତୁ, ନିଶ୍ଚିତ ଭାବେ ଭାରତ ବର୍ଷରେ ପିଲାମାନଙ୍କୁ ପୋଷଣରୁ ଅପପୁଷ୍ଟିରୁ ରକ୍ଷା କରିବା ହିଁ ଯୋଜନାର ମୂଳ ଲକ୍ଷ୍ୟ। ଆଗରୁ ଦେଖିବେ ଯୋଉମାନେ ସ୍କୁଲରେ ନାଁ ଏଣ୍ଟ୍ରି କରୁଥିଲେ ସେଇମାନଙ୍କୁ ହିଁ ଯୋଜନାରେ ସାମିଲ କରାଯାଉଥିଲା, ବର୍ତ୍ତମାନ ଯୋଉମାନେ ପ୍ରି ସ୍କୁଲ ଯୋଉମାନେ ଯୋଉ ଅଙ୍ଗନବାଡ଼ିର ଯୋଉ ଛାତ୍ରଛାତ୍ରୀ ମାନେ ରହିଛନ୍ତି ବା ଯୋଉମାନେ ସ୍କୁଲକୁ ଯିବା ପାଇଁ ଆସୁଛନ୍ତି, ଯେଭଳି ଭାବେ ଯୋଉ ବେସରକାରୀ ସ୍କୁଲରେ ଯୋଉ ରହିଛି ନର୍ସରୀ ପ୍ରି ନର୍ସରୀ ରହିଛି ସେ ପିଲାମାନଙ୍କୁ ମଧ୍ୟ ଏ ଯୋଜନାରେ ସାମିଲ କରାଯିବ। ତେଣୁ ନିଶ୍ଚିତ ଭାବେ ପାଖାପାଖି 11,00,000 ବିଦ୍ୟାଳୟର 11,00,000 ଛାତ୍ରଛାତ୍ରୀ ଏଥିରେ ଉପକୃତ ହେବେ, ଏଥିପାଇଁ ଅଧିକ ବଜେଟରେ ମଧ୍ୟ ଆଲୋକେଟ୍ କରାଯାଇଛି ଏବଂ ଦେଖିବେ ପ୍ରତି ଯୋଉ ଦିନ ରହିଛି ତାର ମଧ୍ୟ ୱିକେଣ୍ଡକୁ ଛାଡିଦେଲେ 6 ଦିନ ଯୋଉ ରହିବ
ତାର ମଧ୍ୟ ଗୋଟେ ତାଲିକା ପ୍ରସ୍ତୁତ କରାଯିବ, ଭିନ୍ନ ଭିନ୍ନ ଦିନ ଭିନ୍ନ ପ୍ରକାରର ଖାଦ୍ୟ ପରଷାଯିବ ଏବଂ ପ୍ରତି ସ୍କୁଲରେ ଗୋଟେ ବଗିଚା ମଧ୍ୟ ଫର୍ମେସନ କରାଯିବ, ଯାହାଫଳରେ ଛାତ୍ରଛାତ୍ରୀମାନେ ପୋଷଣରେ ଆସୁଥିବା କୋଉ କୋଉ ଖାଦ୍ୟ ଯିଏ ସେମାନଙ୍କୁ ଅଧିକ ପୁଷ୍ଟିକର ମିଳିବ ସେ ନେଇ ମଧ୍ୟ ଗୋଟେ ନଲେଜ ଆକ୍ୱାର କରିପାରିବେ। ଯେହେତୁ ଗୋଟେ ବିଦ୍ୟାଳୟରେ ଗୋଟେ ବଗିଚା ସିଷ୍ଟମ କରାଯିବ, ସେଥିରେ ସଜନା ହଉ କଦଳୀ ହଉ ଯୋଉ ଗୁଡିକ ଅତି ଆବଶ୍ୟକ ରହିଛି ଛାତ୍ରଛାତ୍ରୀ ମାନଙ୍କର ବିକାଶ ପାଇଁ, ସେଇଭଳି ବୃକ୍ଷକୁ ସେଠା ରୋପଣ କରାଯିବ। ତେଣୁ ଇଏ ଗୋଟେ ସାମାଜିକ ପରିବର୍ତ୍ତନ ଆଣିବ ବୋଲି ମଧ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ କ୍ୟାବିନେଟ ମହଲ ଲାଗିଲା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟାରେ କହିଥିଲେ। ତେଣୁ ଅତିରିକ୍ତ ବଜେଟ୍ ନିଶ୍ଚିତ ଭାବେ କେନ୍ଦ୍ର ସରକାରଙ୍କ ଉପରେ ଆସିବ ଏବଂ ପିଏମ୍ ଭୋଜନ କରିବାର ଏହାର ଯୋଉ ମଧ୍ୟାହ୍ନ ଭୋଜନ ରହିଛି ତାକୁ ନିଶ୍ଚିତ ଭାବେ ପିଏମ୍ ପୋଷଣ ନା କରିବାର ମୂଳ ଉଦ୍ଦେଶ୍ୟ ରହୁଛି ଯେ ଭାରତ ବର୍ଷରେ ପିଲାମାନଙ୍କୁ ଅଧିକ ଯୋଉ ସରକାରୀ ସ୍କୁଲ ପ୍ରତି ଆକୃଷ୍ଟ କରିବା ଏବଂ କୌଣସି ବି ଛାତ୍ରଛାତ୍ରୀଙ୍କୁ ଅପପୁଷ୍ଟିରୁ ଯୋଉ ଶିକାର ହଉଛନ୍ତି ତାଙ୍କୁ ରକ୍ଷା କରିବା। ଆପଣ ଦେଖିଥିବେ ନଗଡାର ଚିତ୍ର ଆମେ ଦେଖିଥିବୁ ଓଡ଼ିଶାରେ, ଏଇଭଳି ଅନେକ ଯୋଉ ରିମୋଟ ଏରିଆ ରହିଛି ଖାସ କରି ଟ୍ରାଇବାଲ ବେଲ୍ଟ ରହିଛି, ଏବେ ବି ଛାତ୍ରଛାତ୍ରୀ ମାନେ ବିଦ୍ୟାଳୟକୁ ଯାଉନାହାନ୍ତି, ଡ୍ରପ୍ ଆଉଟ୍ ହଉଛି କୋଉଠି ନା କୋଉଠି। ତେଣୁ ଇଏ ସବୁକୁ ରୋକିବା ପାଇଁ କେନ୍ଦ୍ର ସରକାର ମହତ ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି। ଗଗନ, ଏହା ମଧ୍ୟ କୁହାଯାଇଛି ଯେ ରନ୍ଧା ପ୍ରତିଯୋଗିତା ଆୟୋଜିତ ହେବ, ତାହା କ'ଣ? ତା ସହିତ ସବୁ ବିଦ୍ୟାଳୟରେ ପୋଷଣ ବଗିଚା ମଧ୍ୟ କରାଯିବ, ଏଇ ଦୁଇଟି ଯୋଉ ଆଡ୍ କରାଯାଇଛି, ଏହାର ଲକ୍ଷ୍ୟ କ'ଣ? ଦେଖନ୍ତୁ, ରନ୍ଧା ପ୍ରତିଯୋଗିତାର ଅର୍ଥ ଆପଣ ଦେଖିବେ ବର୍ତ୍ତମାନ ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀ ମାନ ରହିଛନ୍ତି, ଯୋଉ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାନ ରହିଛନ୍ତି, ସେମାନେ ଅନେକ ରାଜ୍ୟରେ, ଓଡ଼ିଶାରେ ମଧ୍ୟ, ଓଡ଼ିଶା ତଥା ଅନେକ ରାଜ୍ୟରେ ବର୍ତ୍ତମାନ ସେମାନେ ଭୋଜନ ପ୍ରସ୍ତୁତ କରୁଛନ୍ତି। ତେଣୁ ଯୋଉମାନେ ଭଲ ଭୋଜନ ପ୍ରସ୍ତୁତ କରିବେ, ଯୋଉମାନେଙ୍କର ଯୋଉ ଖାଦ୍ୟ ଯୋଉ ଦେବେ ସେମାନେ ଛାତ୍ରଛାତ୍ରୀ ମାନଙ୍କୁ ଯାହାର କ୍ୱାଲିଟି ମେଣ୍ଟେନ୍ କରିବେ, ସେଇମାନଙ୍କୁ ହିଁ ସେଠାରେ ଖାଦ୍ୟ ରାନ୍ଧିବା ପାଇଁ ପରମିସନ ଦିଆଯିବ ବା ତାକୁ ମେଣ୍ଟେନ୍ କରିବା ପାଇଁ ସୁଯୋଗ ଦିଆଯିବ। ତେଣୁ ଇଏ ଗୋଟେ ନିଶ୍ଚିତ ଭାବେ ଜନ ଆନ୍ଦୋଳନରେ ପରିବର୍ତ୍ତନ ହବ ବୋଲି ସିଧାସଳଖ ପ୍ରଧାନମନ୍ତ୍ରୀ ଗତକାଲି କିଛି ଦିନ ପୂର୍ବରୁ ମଧ୍ୟ କହିଥିଲେ। ଗତକାଲି ଅନୁରାଗ ଠାକୁର କୁହନ୍ତୁ, ପିୟୁଷ ଗୋଏଲ କୁହନ୍ତୁ, ଇଏ କଥାକୁ ମଧ୍ୟ ବିସ୍ତୃତ ଭାବେ ବଖାଣିଥିଲେ। ଏହାର ଉଦ୍ଦେଶ୍ୟ ହଉଛି, ଦେଖିବେ 1969 ଯେ ସ୍କିମ୍ ଆରମ୍ଭ ହେଇଥିଲା, ଏବେ ବି ସେ ସ୍କିମ୍ ଜାରି ରହିଛି, କିନ୍ତୁ ଅନେକ ରାଜ୍ୟରେ ମଝିରେ କଣ କରାଯାଉଛି ନା ଖାଦ୍ୟ ନ ରନ୍ଧା ଯାଇକି ସିଧାସଳଖ ପିଲାମାନଙ୍କୁ ଚାଉଳ ଦେଇଦେଉଛନ୍ତି, କୋଉଠି ଅଣ୍ଡା ଦେଇଦେଉଛନ୍ତି। ତେଣୁ ଏହାର ମଧ୍ୟ ଗୋଟେ ବାଟମାରଣାର ଚିତ୍ର ସାମ୍ନା କରୁଛି। କିଛି ଦିନ ପୂର୍ବରୁ ସୁପ୍ରିମକୋର୍ଟ ମଧ୍ୟ କହିଥିଲେ ଏହାକୁ ବାଧ୍ୟତାମୂଳକ କରିବା ପାଇଁ, ତାକୁ କୋଉଠି ନା କୋଉଠି କେନ୍ଦ୍ର ସରକାର ସିରିୟସଲି ନେଇଛନ୍ତି। ତେଣୁ ଏହାକୁ କମ୍ପଲସରି କରିବା ପାଇଁ ଗୋଟେ ପୁରା ଗାଇଡଲାଇନ୍ ଫିକ୍ସ କରୁଛନ୍ତି। ପୂର୍ବରୁ ଯୋଉ ଗାଇଡଲାଇନ୍ ଥିଲା ସେଥିରେ କୌଣସି କମ୍ପଲସନ୍ ନଥିଲା, ବର୍ତ୍ତମାନ ଯୋଉ ଗାଇଡଲାଇନ୍ଟି ଫିକ୍ସ କରାଯାଇଛି ସେଥିରେ ସିଧାସଳଖ ମେନ୍ସନ୍ କରାଯାଇଛି ଯେ ରନ୍ଧା ଖାଦ୍ୟ ହିଁ ଦିଆଯିବ ଏବଂ ଯୋଉମାନେ କ୍ୱାଲିଟି ମେଣ୍ଟେନ୍ କରିବେ ନାହିଁ ସେମାନଙ୍କୁ ଆଉ ସୁଯୋଗ ମିଳିବ ନାହିଁ। ତେଣୁ ଇଏ ଗୋଟେ ଜନ ଆନ୍ଦୋଳନରେ ପରିବର୍ତ୍ତନ ହବ, ପରିଣତ ହେବ ବୋଲି ଯାହା କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ କହିଛନ୍ତି। କେନ୍ଦ୍ର ସରକାରଙ୍କ ବଡ ଯୋଜନା ମଧ୍ୟାହ୍ନ ଭୋଜନ ନାଁ ବଦଳେ କରାଯାଇଛି ପିଏମ୍ ପୋଷଣ ଯୋଜନା, ଯେଉଁଥିରେ ପିଲାଙ୍କୁ କେଉଁଭଳି ପୁଷ୍ଟିକର ଖାଦ୍ୟ ଦିଆଯିବ ତାହାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ବହୁତ ଧନ୍ୟବାଦ ଗଗନ ବିଶ୍ୱାଳ, ଆମ ନୂଆଦିଲ୍ଲୀ ପ୍ରତିନିଧି, ଏ ନେଇ ପୁରା ଅପଡେଟ୍ ଦେଉଥିଲେ। ଏମିତି ଅପୂର୍ବ ପରବର୍ତ୍ତୀ ଖବରକୁ ଆସିବା, ଏ ଖବର ଯଦିଓ ନୂଆ ନୁହେଁ, କାହିଁକି ନା ଆମେ ବିଭିନ୍ନ ସମୟରେ ଦେଖି ଆସିଛେ ଯେ କେଉଁଭଳି ଭାବେ ଗମନାଗମନ ପାଇଁ ସୁବିଧା ନାହିଁ ଅନେକ ଅଞ୍ଚଳକୁ, ଏବଂ ବିଶେଷ କରି ଅନେକ ମୌଳିକ ସୁବିଧାରୁ ଅନେକ ଅଞ୍ଚଳବାସୀ ଯେଉଁମାନେ ରୁହନ୍ତି ଦୂରେଇ ରୁହନ୍ତି ଏବଂ ତାଙ୍କ ପାଖରେ ସମସ୍ୟା ଅନେକ ରହିଛି। ବିଶେଷ କରି ଯଦି ଆପଣ ଦେଖିବେ ଯେ କାନରେ ବାଜୁନି 40% ଦାବି, ଖବରକାଗଜରେ ଖବର ପ୍ରକାଶ ପାଇଛି ଯେ ଇଏ ଖବର ହେଉଛି କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ଆସୁଛି। ଦୀର୍ଘ 40 ହେଲାଣି ଦାବି ହୋଇ ଆସୁଛି ଗୋଟେ ରାସ୍ତାଟିଏ ପାଇଁ, କିନ୍ତୁ ଆନ୍ଦୋଳନ ବିକ୍ଷୋଭ ଦାବିପତ୍ର ସତ୍ତ୍ୱେ ମଧ୍ୟ ଏ କଥା ପ୍ରଶାସନ କାନରେ ପଡ଼ୁନି, ଯେଉଁଥିପାଇଁ ଦୁର୍ଦ୍ଦଶାରେ ଦାରିଙ୍ଗବାଡ଼ିର ପାଖାପାଖି 8 ପଞ୍ଚାୟତବାସୀ, ଯେଉଁଥିପାଇଁ ସେମାନେ ଯଦି ଆପଣ ଦେଖିବେ ଯେ 8 ପଞ୍ଚାୟତର ହଜାର ହଜାର ଲୋକେ ଦୁର୍ଦ୍ଦଶାଗ୍ରସ୍ତ ଜୀବନ ବିତାଉଛନ୍ତି, ଆଉ ବିଶେଷ କରି 80 କିଲୋମିଟର ଅଧିକ ଦୂରରେ ରହିଥିବା ନିଜ ବ୍ଲକ ଏବଂ ସଦରକୁମାକୁ ଲୋକେ କୌଣସି କାମରେ ଯାଇପାରୁନାହାନ୍ତି। ବିଶେଷ କରି ଯେତେ ତାଙ୍କର ସମସ୍ୟା ରହିଛି, ଯେଉଁଥିପାଇଁ ସେମାନେ ଯେଉଁ 8 ପଞ୍ଚାୟତବାସୀ ରହିଛନ୍ତି, ଦାରିଙ୍ଗବାଡ଼ି ଅପେକ୍ଷା ଏ ଦୁଇ ଜିଲ୍ଲା ବିଶେଷ କରି ଗଞ୍ଜାମ ଏବଂ ଗଜପତି ଯେହେତୁ ନିକଟରେ ରହିଛି ସେହି ଜିଲ୍ଲା ଉପରେ ନିର୍ଭର କରିବାକୁ ପଡ଼ୁଛି। ଯଦି ରାସ୍ତାଟିଏ ହୋଇପାରନ୍ତା ହୁଏତ ଏତେ ସବୁ ସମସ୍ୟା ସେମାନଙ୍କୁ ସାମ୍ନା କରିବାକୁ ପଡ଼ନ୍ତାନି। ବିଭିନ୍ନ ସମୟରେ ଦାବି ହୋଇ ଆସୁଛି, ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, କିନ୍ତୁ ସମାଧାନ ନାହିଁ। ଅଧିକ ଆଲୋଚନା କରିବା କନ୍ଧମାଳ ପ୍ରତିନିଧି ବ୍ରଜମୋହନ ନାୟକ ଆମ ସହିତ ଯୋଡ଼ିଛନ୍ତି। ବ୍ରଜମୋହନ, ଇଏ ସମସ୍ୟା ଆଜି ନୁହେଁ, କାଲିର ନୁହେଁ, ବର୍ଷେ କି 2 ବର୍ଷର ନୁହେଁ, ଦୀର୍ଘ 40 ସମସ୍ୟା, ଏବଂ ଏ ବାବଦରେ ଗ୍ରାମବାସୀ ବାରମ୍ବାର ବିକ୍ଷୋଭ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ସ୍ୱର ଉଠାଉଛନ୍ତି, କିନ୍ତୁ କାହିଁକି ରାସ୍ତାଟିଏ ହୋଇପାରୁନି, କୋଉଠି ଅସୁବିଧା ରହିଯାଉଛି? ନିଶ୍ଚିତ ଭାବରେ ଦେଖନ୍ତୁ ଯେ ବର୍ତ୍ତମାନ କନ୍ଧମାଳ ଜିଲ୍ଲା ତ ଅତି ଦୁର୍ଗମ ଅଞ୍ଚଳ ରହିଛି, କନ୍ଧମାଳ ଜିଲ୍ଲାରେ ବିଭିନ୍ନ ଗ୍ରାମ ରହିଛି ଯୋଉଠି କି ମୁଖ୍ୟ କାର୍ଯ୍ୟାଳୟକୁ ଆସିବା ପାଇଁ ସେମାନଙ୍କୁ ପାଖାପାଖି 100-200 କିଲୋମିଟର ଯୋଉଠି କି ଅତିକ୍ରମ କରିବାକୁ ପଡୁଛି, ଯୋଉଠି ରାସ୍ତାଘାଟର ସମସ୍ୟା ରହିଛି, ତ ଜିଲ୍ଲା ପ୍ରଶାସନର ଉଦାସୀନତା ଏଠି ରହୁଛି। ଆଉ ଗୋଟିଏ ରକମ ଦେଖିବାକୁ ଗଲେ
ସେମାନେ ମାଓବାଦୀଙ୍କର ନାଁ ଦେଇକି ଯୋଉ ଡେଭଲପମେଣ୍ଟ ହବା କଥା, ଯୋଉ ରାସ୍ତାଘାଟ ହବା କଥା, ସେଇ ଉନ୍ନତି ମୂଳକ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା କନ୍ଧମାଳରେ ହେଇପାରୁନି। ଏମିତି ଅନେକ ଗାଁ ରହିଛି ଯୋଉଠି କି ଗମନାଗମନର ସୁବିଧା ଅସୁବିଧା ଯୋଗୁଁ ଯୋଉଠି ଆଜି ପର୍ଯ୍ୟନ୍ତ ରୋଗୀଙ୍କୁ ମଧ୍ୟ କାନ୍ଦେଇ ଆଣିବାକୁ ପଡୁଛି ଏବଂ ଭାର କରି କିମ୍ବା ଯୋଉ ଖଟିଆରେ ବୁହିଁ ଆଣିବାକୁ ପଡୁଛି, ତ ଏଠି ଗମନାଗମନର ବ୍ୟବସ୍ଥା କରାଯାଇପାରୁନି। ସେହିଭଳି ଭାବରେ ଯୋଉ ଦାରିଙ୍ଗବାଡ଼ି ବ୍ଲକର 8ଟି ପଞ୍ଚାୟତ ରହିଛି, ଯୋଉଠିକି ବ୍ରାହ୍ମଣୀଗାଁ, ସରାମୂଳି, ତାଜୁଙ୍ଗିଆ, ହାତୀମୁଣ୍ଡା, ଝିଞ୍ଜିରିଗୁଡ଼ା, କୁମ୍ଭାରଗାଁ, କାଟିଙ୍ଗିଆ, ଏଇ ଗୁଡ଼ାକ ବର୍ତ୍ତମାନ ଯୋଉ ଦାରିଙ୍ଗବାଡ଼ି ବ୍ଲକ ରହିଛି, ବ୍ଲକ ଠାରୁ ପାଖାପାଖି 100 କିଲୋମିଟର ଦୂରରେ ରହିଛି, ଯୋଉଠିକି କିଛି ପଞ୍ଚାୟତ 80 କିଲୋମିଟର ଦୂର ରହିଛି, ଆଉ କିଛି ପଞ୍ଚାୟତ ଯୋଉଠିକି 40 କିଲୋମିଟର ଦୂର ରହିଛି, ଯୋଉଟାକି ସେମାନେ ଗମନାଗମନ ଗାଡ଼ି ମଟର ଚଳାଚଳ ନାହିଁ, ଯୋଉଠିକି ପାଖାପାଖି 10-12 କିଲୋମିଟର ସେମାନେ ଚାଲିକି ଆସିବାକୁ ପଡେ, ସେଠୁ ପୁଣି ସେ ଗାଡ଼ି ପାଇଲା ପରେ ଆସନ୍ତି ବ୍ଲକ କାର୍ଯ୍ୟାଳୟକୁ, ବ୍ଲକ କାର୍ଯ୍ୟାଳୟରେ ହଉ କିମ୍ବା ତହସିଲ କାର୍ଯ୍ୟାଳୟ, ଯେକୌଣସି ଗୋଟେ ଜାତୀୟ ସାର୍ଟିଫିକେଟ୍ ପାଇଁ ସେମାନେ ଦୌଡ଼ି ଦୌଡ଼ି ନୟାନ୍ତ ହୁଅନ୍ତି, ଯୋଉଠିକି ଗାଡ଼ି ମଟର ନଥିବ ପୁଣି ସେ ଆସନ୍ତି ଚାଲିକି ଆସନ୍ତି, ଯୋଉଠି ବ୍ଲକ କାର୍ଯ୍ୟାଳୟ ହଉ କିମ୍ବା ତହସିଲ କାର୍ଯ୍ୟାଳୟରେ ପହଞ୍ଚିଲା ବେଳକୁ ସେମାନଙ୍କୁ ଅଫିସ ଟାଇମ୍ ଓଭର ହେଇଯାଇଥାଉଛି, ଯାହାରି ଫଳରେ ସେମାନେ ପରିଶ୍ରମ କରୁଛନ୍ତି, ଦ୍ୱିତୀୟରେ ତାଙ୍କର ଖର୍ଚ୍ଚାନ୍ତ ହଉଛନ୍ତି, କିନ୍ତୁ ତାଙ୍କର ବାରମ୍ବାର ଦାବି ସତ୍ତ୍ୱେ ଦୀର୍ଘ 40 ବର୍ଷ 4 ଦଶନ୍ଧିର ଦାବି କିନ୍ତୁ ପ୍ରଶାସନ କାନରେ ପଡ଼ୁନାହିଁ, ପ୍ରଶାସନ କାନରେ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ମଧ୍ୟ ପଡ଼ୁନାହିଁ। ବହୁତ ବହୁତ ଧନ୍ୟବାଦ ଆମ ପ୍ରତିନିଧି, ଏ ନେଇ ଅଧିକ ସୂଚନା ଦେଉଥିଲେ। ତ ପରବର୍ତ୍ତୀ ଖବର ନଜର ପକାଇବା ଯେ 7 ବର୍ଷ ହେଲା ବିଜୟାନନ୍ଦ ଚିନି କଳ ବନ୍ଦ, 7000 ଚାଷୀ ଓ 300 କର୍ମଚାରୀ ଅସହାୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାପା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ନାଁରେ ପ୍ରତିଷ୍ଠା ହୋଇଥିଲା ବିଜୟାନନ୍ଦ ଚିନି କଳ, ରାଜନୈତିକ ଚକ୍ରବ୍ୟୁହ, ଋଣ ବୋଝ, ଶାସକ ଦଳର ଆନ୍ତରିକତାର ଅଭାବ ଓ ବିରୋଧୀଙ୍କ କ୍ଷୀଣ ସ୍ୱର ଯୋଗୁଁ ଗଲା 7 ବର୍ଷ ହେଲା ବଲାଙ୍ଗୀର ଜିଲ୍ଲା ଦେଓଗାଁ ସାଗରପାଲିରେ ଚିନି କଳରେ ତାଲା ଝୁଲୁଛି। ନିବେଦିତା, ଏହା ଆଉ ଏକ ଉଦାହରଣ ଯେ କେଉଁଭଳି ଭାବେ ରାଜ୍ୟ ସରକାର ପୁରୁଣା ଯେଉଁ କମ୍ପାନୀଗୁଡ଼ିକ ଥିଲା ଯାହାକି ଚାଷୀଙ୍କ ସହଯୋଗ କାମରେ ଆସୁଥିଲା ତାହାକୁ ବନ୍ଦ କରି ଦିଆଯାଉଛି ଏବଂ ରାଜ୍ୟ ସରକାର ସେ ପ୍ରତି ଆଦୌ ଦୃଷ୍ଟି ଦେଉନାହାନ୍ତି, ଯାହାଫଳରେ 7000 ଚାଷୀ ଓ 300 କର୍ମଚାରୀ ମଧ୍ୟ ଅସହାୟ ହୋଇପଡ଼ିଛନ୍ତି। ଅପୂର୍ବ ଯଦି ଆପଣ ଦେଖିବେ ଗୋଟିଏ ପଟେ ରାଜ୍ୟ ସରକାର ଓଡ଼ିଶାରେ ନିଯୁକ୍ତି ସୃଷ୍ଟି କରିପାରୁନାହାନ୍ତି, ଯେଉଁଥିପାଇଁ ଦାଦନ ଖଟିବାକୁ ଯିବାକୁ ପଡୁଛି ରାଜ୍ୟର ଅଧିକାଂଶ ଯୁବକ ଯୁବତୀଙ୍କୁ, ଏବଂ ୟାରି ମଧ୍ୟରେ ଯଦି ଯେଉଁଗୁଡ଼ିକ ଅଚଳ ହୋଇପଡ଼ିଛି ତାକୁ ଯଦି ପୁନରୁଦ୍ଧାର କରାଯାଇପାରନ୍ତା, ତାକୁ ଯଦି ପୁଣି ଥରେ କାର୍ଯ୍ୟକ୍ଷମ କରାଯାଇପାରନ୍ତା, କମ୍ ସେ କମ୍ ନିଯୁକ୍ତି ସୃଷ୍ଟି ହୋଇପାରନ୍ତା, ଚିନିକଳ ଯଦି କାମ କରିପାରନ୍ତେ, ଯେଉଁ ବଲାଙ୍ଗୀରରେ ଚିନିକଳ ରହିଛି ସେଥିରେ କେଉଁଠି ନା କେଉଁଠି ଯଦି ଏଇଟା କାର୍ଯ୍ୟକ୍ରମ ହୁଅନ୍ତା, ଯେଉଁ ତାଲା ଝୁଲୁଥିବାର ଖବର ଆସୁଛି ଏବଂ ଫଟୋ କ୍ୟାପସନ୍ ସହିତ ଏ ଖବର ଖବରକାଗଜରେ ପ୍ରକାଶ ପାଇଛି, ତାହେଲେ ନିଯୁକ୍ତି ମଧ୍ୟ ସୃଷ୍ଟି କରାଯାଇପାରିଥାନ୍ତା, ତାକି ଆଉ ବାହାର ରାଜ୍ୟ ଉପରେ ଆମର ଯେଉଁ ଓଡ଼ିଶାର ଯେଉଁମାନେ ଯୁବକ ଯୁବତୀ ରହିଛନ୍ତି ତାଙ୍କୁ ନିର୍ଭର କରିବାକୁ ପଡ଼ନ୍ତାନି କିମ୍ବା ଦାଦନ ଖଟିବାକୁ ଯିବାକୁ ପଡ଼ନ୍ତାନି। ତ ଆପଣ ଦେଖୁଛନ୍ତି ସତେଜ ସକାଳ, ବିଭିନ୍ନ ଖବରକାଗଜରେ ଆଜି ଯାହା ପ୍ରମୁଖ ଖବର ବାହାରିଥିଲା ତାହାପରେ ଆମେ ଆଲୋଚନା କଲେ। ସମୟ ହେଉଛି ଆଉ ଏକ ବ୍ରେକ୍ର, ବ୍ରେକ୍ରୁ ଫେରିବା, ଜଣେ ଅତିଥି ଆମ ସହିତ ରହିବେ, ତାଙ୍କ ସହିତ ଆଲୋଚନା କରିବା, ହେଡ୍ଲାଇନ୍ସ ମଧ୍ୟ ଦେଖିବା ବ୍ରେକ୍ ପରେ। ବ୍ରେକ୍ ପରେ ସତୀଶ ସକାଳକୁ ସ୍ୱାଗତ। ଆମ ସହିତ ଜଣେ ଅତିଥି ଅଛନ୍ତି, ତାଙ୍କ ସହିତ ତ ଆଲୋଚନା କରିବା କି ଦେଖିନେବା କ'ଣ ରହିଛି ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ହେଡ୍ଲାଇନ୍ସ। ପିପିଲି ଉପନିର୍ବାଚନ ଫାଇଟ୍, ସକାଳ 7ରୁ 348 ବୁଥରେ ଭୋଟରଙ୍କ ମତଦାନ ଜାରି, 10 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ, ସୁରକ୍ଷା ପାଇଁ ବିଏସ୍ଏଫ୍ ଓ ପୁଲିସ୍ ଫୋର୍ସ ମୁତୟନ, ସେପଟେ ଆରମ୍ଭରୁ ଅବ୍ୟବସ୍ଥା, ଇଭିଏମ୍ ଅଚଳ ଯୋଗୁଁ 3ଟି ବୁଥରେ ମତଦାନ ବନ୍ଦ। ଜୟପୁରରେ ସିପେଟ୍ର ହେବ ଶୁଭାରମ୍ଭ, 4 ମେଡିକାଲ କଲେଜରେ ହେବ ଭିତ୍ତିପ୍ରସ୍ତର ସ୍ଥାପନ, ଭିସିରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ, ଲକ୍ଷ୍ୟ ରାଜସ୍ଥାନର ଯୁବକଙ୍କୁ କୁଶଳୀ ଜ୍ଞାନ ପ୍ରଦାନ, ଯୋଗଦେବେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାନଭିଆ। ଖୋର୍ଦ୍ଧା କୁହୁଡ଼ି ଅଞ୍ଚଳରେ ବେଆଇନ ପଥର ଖାଦାନ ଉପରେ ଚଢ଼ାଉ, ଜେସିପି ସମେତ 407 ଟ୍ରକ୍କୁ ଜବତ କଲା ଟାଙ୍ଗୀ ତହସିଲ, ଘଟଣାସ୍ଥଳରୁ ଚମ୍ପଟ ମାରିଲେ ଖଣି ମାଫିଆ, ଆଗକୁ ବେଆଇନ ଖଣିରେ ଜୋରଦାର ଚଢ଼ାଉ ହେବା ନେଇ ସୂଚନା। ଲଘୁଚାପ ବଳୟ ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷା, ଆଜି ମୟୂରଭଞ୍ଜ ଓ କେନ୍ଦୁଝରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା, ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଅନୁମାନ, ଅକ୍ଟୋବର ପହିଲାରୁ 4 ଦିନ ବର୍ଷା କମିବା ନେଇ ଆକଳନ।
गजपति मोहना थाना भितरु युवतीको उठाइ नेले परिवार लोके 50 रु ऊर्ध लोके थाना रे धसेई पसिले झियोकु माड़ मारी टाणी टाणी उठाइ नेले किछिद्र तळे प्रेम विवाह करथिले युवती पुलिस आगरे आइन को हाथ को केमिति नेले परिवार लोके श्रीजगन्नाथों रत्नभंडारू हो रत्न चोरी अर्गस्त्र रोकठोक कार्यक्रम में भाग नहीं निजे देखिता कथा कहले श्रीजगन्नाथ सेना आवाहक प्रियदर्शन पट्टनायक कहले जगन्नाथों राण खाऊ मिछ कहनी फेब्रुआरी मसने रात पश्चिम द्वारे ट्रक लगे होता चोरी विपदरे राज्यर जीवनरेखा महानदीर जैव विविधता सहरांचल कलकारखानार विषाक्त रसायन दूषित होउछि महानदी पा पीवा दूर कथा छुईले रोग होबार भय सोरेज ट्रिटमेंट प्लांट निर्माण नहीं पुणि उठिला प्रश्न तो आज सकाल को आहरी सतेज करने आम सहित अतिथि सामिल होती आम सहित अच्छा ब्रज बिहारी नायक जन यात्रा अभिनेता जो मैंने यात्रा देखती जो मैंने यात्रा रुचि रखती से माने ब्रजबिहारी नायक बा कुन्ना भाई को निश्चय जानते कारण दीर्घ चार दशंधि धरी 1981 मसीह 2021 40 वर्ष धरी विभिन्न यात्रा पार्टी से अभिनय करिसेंते विभिन्न क्यारेक्टर मध्ये निभेइछेंते प्रथमे शिशु कलाकार हास्य अभिनेता तापर नायक खलनायक भूमिका मध्ये आसीछेंते क्यारेक्टर रोल मध्ये करिसेंते बड़ भाई भूमिका मध्ये आसीछेंते तो ब्रजबिहारी नायक यात्रा जगत रो जने सुपरिचित ना एवं सुपरिचित कलाकार जहां को देखिबा पई यात्रा दर्शक मानकर भिड़ जमे यात्रा रे तो सहित आज आलोचना करवा एत वर्षर क्यारिअर यात्रा रे कौन उत्थान पथान से पतन से देखिंट वर्तमान यात्रा से लोकप्रियता अच्छी कि नहीं एवं जो अभिनय गुड़िक कर अभिनय गुड़िक सब क्यों अभिनयटे अधिक आत्मसंतुष्टि तमाम विषय को लेकिन आलोचना करवा श्रीयुक्त नायक आपण को स्वागत करगस को आम आशा करूँ जो सुस्थ थे एवं जो भाव यात्रा करी लोकों मुहर हस हस देते दुख देते लोकं मनोरंजन करुते से भाई मनोरंजन करुते प्रथम तो स्वागत करुच्ची प्रथम जानवाक चाहिए जे 40 वर्ष यात्रा अभिनय करवा बेले के थकी ना आप ना बहुत हो गला आउ कर आज्ञा नमस्कार ना ना थकनी शेष पर्यंत कला मुझे जारी रखा चेष्टा रखी अच्छा घरे पाठ पढ़ुली दशम परीक्षा देपर मैट्रिक परीक्षा देनी घर एम घर थे भाई रागिक कौन कहले मुझे पलिगली घर को घर पल कला लाइन रहीकिदिन लाइन टा धरी नहीं तो प्रथम प्रथम जो घर बाहरी गले टार्गेट थी ना यात्रा पार्टी को जी ना एमती कुआड़े जाऊ पहुँची गले नहीं नहीं यात्रा यात्रा को जी बोली मुझे मनस्थ करे कारण से घरे माँ मरीगला मुझे बापा सन्यासीगले घरे कई ना बड़ भाई एका मुझे कलापर मोर से गाँव में जो ड्रामाफामा हुए जाए ड्रामाफामा पार्ट करे कि कौन से दिन ड्रामा में मंचस्थ मानते पेंडाल उपरको उठेनि रिहर्सल हम पेंडाल ये बेल को बंद हो जाए अच्छा एमती कितु से कला जो जात्रा हुए देखा जाए से गुड़ाक देखिक आसिकी मुझे ये नड़िया फाउंडा ये कर सड़ेकि टांगी माइक्रोफोन करजे निजे पिला धरी से छोट बल करूँ तेणु से मोर गोटे आग्रह था जात्रा को जवा तेणु मुझे ना पलि जी से पलि जा प्रदूर जा कांश पार्टी थी आम नुआहाट से आम गाँव रू जड़े जात्रा कलाकार थे सी मोर जात्रा गुरु सर्वेश्वर दास अच्छा सी मत रखिले जात्रा रे से कांश रे रखी मोर मोर तापर से दिन ठू मोर अभिनय करियर आरंभ हो प्रथम अभिनय कौन था से प्रथम डायलग कौन था मन अच्छे मैंने 40 वर्ष तले जो आप प्रथम मंच को चढ़ी थे हाँ हाँ मुझे से गोटे पौराणिक नाटक करूली महाभारत महाभारत नाटक अभिमन्यु रोल करूली अच्छा आउ चंडीमंगल नाटक नंदी करूली ये सब प्रथम प्रथम से चरित्र करूली गोटे वर्ष तापर से रांगा बिला फासी होता है संजय चोपड़ा अभिनयटा भी करूली अरे जबरदस्त
ओके तबे ब्रज बाबु आपण वर्तमान 40 वर्ष करियर मध्ये विभिन्न भूमिका रे अभिनय करछंती जे केओ भूमिका टी आपनकु बेसी पसंद आसीछि केओ कैरेक्टर टी आपनकु बेसी पसंद आसीछि आपण विभिन्न चरित्र चित्रण करछंती स्टेज रे केओटी आपनकु बेसी पसंद आसीछि आज पर्यंत जति कि अभिनय करछंती ता भितरे अभिनय करबा भितरे मोर गोटे थिला आमर त्रिनाथ गणनाट्य प्रथमे मते लोकलोचन को आनीला नाटक रहीम खाँर भागवत टुंगी तापर आसीला खोजियाणी देवी सरगस्वती शशी सिद्धार्थ शंकर राय तापर सब बेसी मत कलिंगर पाहीगला राति रहिला कथा कोणार्क कौड़ी खेल अनल डक्टर अनल भूमिकार से मत बहुत देखा साटिस्फेक्शन केबे भाबि नांती जे जदि यात्रा न करि थान तले कोन करि थानती जेतु आपण गले जे पाठ पढ़ आधार छाड़ी की यात्रा को पळे आसीले जदि यात्रा रे आपण सफल होइ न थानते देन कोन कर थानती बेकार हे थानती कोठे आज काली जेम चली छे सब कोठे से चोरी कर थानती की दादागिरी कर थानती की कोठे मूल लागि थानती जाहाते सेतबले कर थानती किंतु मोर तो अछि लाइन रे जिबारो ये कला गोटे स्वतंत्र तेणु यहाँ भगवान आशीर्वाद तेनाली भगवान से बाटे टाणी नहीं कला चिठी अच्छी आपड़ हास्य अभिनेता करनायक कर भाई चरित्र कर नायक चरित्र कर 40 वर्ष क्यारिययर ए सबुति आपको क्यों चरित्रा अधिक भल लगे मतलब कि कमेडियान ना क्यारेक्टर जिते आसती ना खलनायक ना जितने नायक हूँ प्रकृत में क्यों चरित्रटी आपको भल लगे कर सब चरित्र भलसे करती कि आपको क्यों भल लगे करने मते क्यारेक्टर रोल करिबा भल लागे अच्छा तले आपण लोक कम देह चरित्र अभिनेता करिबा भल लागे ओके से तो नायक आ मते जानबाक चाहू जे आपण अनेक अनेक यात्रा पटरे काम करिसेंती त्रिनाथ गणनाट्य पार्वती सच्चिदानंद भळि गणनाट्य काम करिसेंती केउ पार्टी आपण जेतु टिके कंट्रोवर्सियल क्वेश्चन हे पारे किंतु आपण को लागुछ जे केउ पार्टी आपण को जो टैलेंट थला ताको अधिक जस्टिस देइछ अधिक न्याय देइछ माने आपण को टैलेंट अनुसार काम करिवार अधिक सुजोग देछि मते देछि त्रिनाथ पार्वती कोणार्क कलिंग बहुत देछि कहा को छाल लेना चारो के अनुष्ठान डिप्लोमेटिकल आंसर कर ले चारटा को पार्टी आ गया चारटा जको मते बहुत देछंती अच्छा फ्रीडम बहुत दे ओके संयुक्त नायक जो मैंने आमर दर्शक अच्छा जो मैंने यात्रा को भल पाती से तो जानते आप मंच केमती पूरा जीवंत अभिनय करती तो गोटे डायलॉग शुणा शुणे आप दर्शक को जे शुणा चाहते डायलॉग तो देखो कोरोना रे तो दुई वर्ष होगा घर बस गल डायलॉग कौट मन रही है तथा मोर गोटे कौन पौराणिक नाटक जितेबाद था ए तो पौराणिक संलाप शुणा को पाऊना से पौराणिक नाटक में जो पार्ट करी से प्रथम नाटक चंडीमंगल से नाटक दुईट संलाप रही गोटे जोड़े चरित्र मिसिकी से गोटाक मुझे कहूँ आप शुणु मानने दर्शक बंधु बांध शुणे बिलकुल दीर्घ दिन है पौराणिक संलाप शुणी ना सेटा हूँ आमर शिव पार्वती शिव तपस्या करुते जोबले इंद्रगोप नीलांबर दिन जाते तापस ऋषि को कही तुम्हें ध्यान करना से विषय में नंदी आसिक शिव को से खबरटा दे शिव ध्यान थे ध्यान उठिक आसिक कहते नंदी नंदीकेश्वर पुणी कहीं टक्कर है प्रभु सत्य नंदी इंद्रपुत्र नीलांबर लोम शमनी को करी गुरु अपमान अपमान कि नुहे तुम्हें थे भाभी देख लेखिया दस थर ताकि सारी निशा झुंकरे जदि से कथा आप ख्याल न रखती से कथा कौन मोर दोष आउ थे कह नंदी समस्त घटना देखिली नयने तुमको तपस्या करे तापस प्रधान देवराज चिंता कले करे मुनि कठोर साधना काढ़ी नेब इंद्रपद मोर मूर्ख देवराज घटे तार जिते बुद्धि जिते अस्त्र था एक एक करी कला नियोजित भांगा को तपस्वीर तप मोर रवि अथनी डाकिला नग्न देहे नाचिले अप्सरा उतरे श्रवा हे सारे भरला गगन ऐरावत छुटिला सघने मुसलधारे अविश्रांत है वृत्तिपात तेबे सुधा न भांगा ऋषि ध्यान आश्चर्य तपस्वी सबू कथा शुणी जाओ आगे कही जा निर्बोधन कर विलंब हर से कहले मुनि फेरी जाओ वासव नंदन शिवंक दर्शन पाई कै मु तप शिव बिना अन्य किसी काम ना मोर उर्वशी मेनका रंभा मातृसमा मोर ऐश्वर्य तापसर ना प्रयोजन चाहे मुही देवदेव भोला महेश्वर
ଅନ୍ନପୂର୍ଣ୍ଣା ବନିତା ଯାହାର ତେବେ ସେ ପାଗଳ ଭୋଳା ଭିକ୍ଷା ପାତ୍ର ହାତେ ଧରି ଭିକ୍ଷା ମାଗି ଦୁଆରେ ଦୁଆରେ ସତେ ଧ୍ୟାନରତ ତପସ୍ୟକୁ ଏତେ ଅଜ୍ଞାନ ଇନ୍ଦ୍ର ଲୋକେ ଯାଉ ନନ୍ଦି ଇନ୍ଦ୍ରପୁତ୍ର ନିଲାମ୍ବରେ ଜଣାଇବ ଆଦେଶ ମୋହର ବ୍ରହ୍ମାନନ୍ଦ ଲାଭର ପିଆସି ନିଷ୍କାମ ମୁନିରେ ଯାହାର ଏତେ ଅଜ୍ଞାନ ଦେବ ଲୋକେ ନାହିଁ ତାହାର ସ୍ଥାନ ଜୟ ଶିବ ଶମ୍ଭୁ ଜୟ ଶିବ ଶମ୍ଭୁ କି ଓକେ ଜବରଦସ୍ତ ଇଏ ଆପଣଙ୍କ ନିଳାମ୍ବର ଅଧୀନର ନାମ ପିତାମର ଦେବେନ୍ଦ୍ର ବାସବ ତୁମେ ସେହି ନୀଳାମ୍ବର ବାସବ ନନ୍ଦନ ଶିବଲୋକେ କିବା ପ୍ରୟୋଜନ ତବ ଯାଇଥିଲି ସମୁଦ୍ର ସୈକତେ ଦେଖିଲି ଅସକ୍ୟ ବନ୍ୟ ଧୂତ ରାଜ ଫୁଟିଛି ସେଠାରେ ହଠାତ୍ ପଡ଼ିଲା ମନେ ଦେବ ମହେଶ୍ୱର ପଦତଳେ ଦେବା ପାଇଁ ଭେଟି ଆଣିଅଛି କୁସୁମ ସମ୍ଭାର ନନ୍ଦୀ ଫିଙ୍ଗି ଦିଅ କୁସୁମ ସମ୍ଭାର ଯା ଯା ତବ ପୂଜାର୍ଘ୍ୟ ଶୂଳ ପାଣି ନେବେ ନାହିଁ କେବେ କାହିଁକି କାହିଁକିର ନାହିଁ ସମାପନ ତୁମେ ବାବା ଲୋକ ଭଲ ନୁହଁ ଲୋଭସ ମୁନିକୁ ତୁମେ କରିଅଛ ଗୁରୁ ଅପମାନ ମିଥ୍ୟା କଥା ମିଥ୍ୟା କଥା ମହାଷଣ୍ଡ ଦୁର୍ଜନ ସାଗର ସୈକତେ ବସି କରେ ମୁନି ଶିବ ଆରାଧନା କିବା କ୍ଷତି ସେଥିରେ ତୁମର କାହାଠୁ ଶୁଣିଛ ତୁମେ ଇନ୍ଦ୍ରତ୍ୱ ନେବାକୁ ମୁନି କରେ ଜପ ତପ ଏଇସବୁଟା ସଂଗ୍ରାମ ସେତେବେଳେ ଥିଲା ଜବରଦସ୍ତ ମାନେ ଅପୂର୍ବ ଯେତେବେଳେ ସେ କହୁଥିଲେ ନା ମାନେ ମୁଁ ପୁରା ମାନେ ଆଟେନସନ୍ ମାନେ ମୁଁ ତାଙ୍କୁ ହିଁ ଦେଖୁଥିଲି ମାନେ ଏତେ ସହଜ ନୁହେଁ ଏସବୁ ମନେ ରଖିବା ସେ ଏବେ ବି କହୁଥିଲେ ଦୁଇ ବର୍ଷ ହେଲାଣି ଘରେ ବସିଛୁ ଫିର୍ ବି ସେ ଏତେ ବଢ଼ିଆ ସେ ସବୁ ମନେ ରଖି ସ୍କ୍ରିନ୍ରେ ତାକୁ ମାନେ ଆମକୁ ଆମ ଦର୍ଶକଙ୍କୁ ଦେଖାଉଥିଲେ ବହୁତ ହି ସୁନ୍ଦର ଥିଲା ତେବେ ଶ୍ରୀଯୁକ୍ତ ନାୟକଙ୍କ ସହିତ ଆଗକୁ ମଧ୍ୟ ଆଲୋଚନା କରିବା ଯେ 40 ବର୍ଷ ପୂର୍ବର ଯାତ୍ରା ଆଉ 40 ବର୍ଷ ପରର ଯାତ୍ରାରେ କ'ଣ ଡିଫରେନ୍ସ ସେ ଦେଖୁଛନ୍ତି ଏବଂ ଆଜିକାଲିକାର କଳାକାର ସେତେବେଳର କଳାକାର ୟାଙ୍କ ଭିତରେ କିଛି ଡିଫରେନ୍ସ ଅଛି ନା ନାହିଁ ଏ ନେଇ ଆଲୋଚନା କରିବା ବ୍ରେକ୍ ପରେ ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମ ସହିତ ଆଜି ଅଛନ୍ତି ଯାତ୍ରା କଳାକାର ଯାତ୍ରା ଜଗତର ଜଣେ ସୁନାମଧମ୍ୟ ବ୍ୟକ୍ତି ଆମ ସହିତ ବ୍ରଜବିହାରୀ ନାୟକ ଅଛନ୍ତି ଶ୍ରୀଯୁକ୍ତ ନାୟକ ପୁଣି ଥରେ ଜାଣିବାକୁ ଆମେ ଚାହୁଁଛୁ ସ୍ୱାଗତ କରୁଛୁ ପୁଣି ଥରେ କାର୍ଯ୍ୟକ୍ରମକୁ ଜାଣିବାକୁ ଚାହୁଁଛେ 40 ବର୍ଷ ତଳେ ଆପଣ ଯେତେବେଳେ ଯାତ୍ରା ଜଗତକୁ ଆସିଲେ ସେତେବେଳର ଯାତ୍ରା ଆଉ ଏବେକାର ଯାତ୍ରା ମାନେ ଦେଖନ୍ତୁ ଷ୍ଟେଜ୍ରେ ତ ବହୁତ ପରିବର୍ତ୍ତନ ହୋଇଛି ବହୁତ ଆଧୁନିକ ଟେକ୍ନୋଲୋଜି ଆସିଛି କିନ୍ତୁ ଯାତ୍ରାର ଯାହା ମୂଳ କୁହାଯାଏ ଯାହା ବେସିକ୍ ଥିଲା ସେଥିରେ କିଛି ପରିବର୍ତ୍ତନ ହୋଇଛି କି ନିଶ୍ଚୟ ନିଶ୍ଚୟ ବହୁତ ପରିବର୍ତ୍ତନ ହେଇଛି ପରିବର୍ତ୍ତନ ବୋଲେ ଯାତ୍ରା ଯେଉଁ ଜିନିଷଟା ଥିଲା ଯାତ୍ରା ବର୍ତ୍ତମାନ ନାହିଁ ଆଚ୍ଛା ଅପ୍ରିୟ ସତ କହିବାକୁ ହେଲେ ବର୍ତ୍ତମାନ ସାଜସଜା ହେନ୍ସେନ୍ ସବୁ ବଢ଼ିଯାଇଛି ଏମିତି କହିବାକୁ ଗଲେ ଯାତ୍ରାଟା ବର୍ତ୍ତମାନ ଗୋଟେ ବର୍ଣ୍ଣଶଙ୍କର ଟାଇପ୍ରେ ହେଇଯାଇଛି ଯାହାକି ଯାତ୍ରା କେବଳ ନାଟକ ଯେଉଁମାନେ ନାଟକ ଦେଖିବାକୁ ଆସୁଥିଲେ ସେ ଦର୍ଶକ ବର୍ତ୍ତମାନ ଆଉ ଆସୁନାହାନ୍ତି ବର୍ତ୍ତମାନ ରେକର୍ଡ଼ ଡ୍ୟାନ୍ସ ସେ ମେଲୋଡ଼ି ସେ ଷ୍ଟ୍ରଙ୍ଗ ଡ୍ୟାନ୍ସ ଏଇଗୁଡ଼ାକ ସବୁ ଅଧିକା କରିଦେଇଛନ୍ତି ମାଲିକମାନଙ୍କର ପଇସା ହିଁ ବର୍ତ୍ତମାନ ଯାତ୍ରା କରୁଛି ଆଉ କଳା ସେତେ ମାନେ ଦେଖେଇଲା ଭଳି କଳାକାରଙ୍କୁ ଆଉ ସୁଯୋଗ ନାହିଁ ମୁଖ୍ୟ ଆପଣଙ୍କୁ ଲାଗେ ଯେ ଡିଜିଟାଲ ସର୍ବସାଧାରଣ ଯେଉଁ ଅଭିଯୋଗ ହୁଏ ଯେ ଯାତ୍ରା ବର୍ତ୍ତମାନ ଅଶ୍ଳୀଳତାରେ ଭରପୁର ଏବଂ ପରିବାର ସହିତ ଯାଇ ଯାତ୍ରା ଦେଖିବା ଅସମ୍ଭବ ଏହା ସତ ନା ସତ ନୁହେଁ ନାଇଁ ଏଇଟା ଏକଦମ ଡାହା ମିଛ ଆଜ୍ଞା ଆଦର ଅଶ୍ଳୀଳତା କ'ଣ ରହିଛି ଅଶ୍ଳୀଳତା କିଛି ଅଶ୍ଳୀଳତା ନାହିଁ ତାକୁ କେବଳ ଗୋଟେ ତୁଣ୍ଡ ବାଇଦ କରିକିରି କ'ଣ କିଏ ଗୋଟେ ଆସିକିରି ସେ ଅଶ୍ଳୀଳତା ବୋଲେ କିଏ ଆସିକିରି ବାହାରୁ ଇଏ ନାଚିଦେଲେ ସେ କଲେ ଡ୍ୟାନ୍ସ ମାନେ ତ ଟିକେ ଇଏ ହବ ଟିକେ ସେଇଟାକୁ ଯଦି ଆମେ ଅଶ୍ଳୀଳତା କହିବା ତାହେଲେ କେମିତି କ'ଣ କରିବା ଯେମିତି ରେକର୍ଡ ଡ୍ୟାନ୍ସ ମାନେ ଯାତ୍ରା ଯେଉଁ ପାର୍ଟ ଆରମ୍ଭ ହେଉଛି ସେକେଣ୍ଡ ହାଫ୍ରେ ତାହା ତ ଦେଖିହେବ ପରିବାର ସହିତ କିନ୍ତୁ ଯେଉଁଭଳି ରେକର୍ଡ ଡ୍ୟାନ୍ସ କରାଯାଉଛି ତାକୁ ଗୋଟେ ପରିବାର ଲୋକ ସହିତ ନିଜ ପୁଅ ଝିଅ ସ୍ତ୍ରୀ ବାପା ମା ସହିତ ବସିକି ଦେଖିହେବ ସେ ରେକର୍ଡ ଡ୍ୟାନ୍ସ ନାଇଁ ନାଇଁ କେତେଟା ଅନୁଷ୍ଠାନ ସ୍ପେସିଫିକ କିଛି ଅନୁଷ୍ଠାନ ଅନୁଷ୍ଠାନ ଅଛନ୍ତି ଯାହାକି ସେ କିଛି କେତେ ଯେଉଁ ବାହାରୁ ଡ୍ୟାନ୍ସର ଆଣିକରି ନଚଉଛନ୍ତି ସେଇମାନେ ହିଁ ଟିକେ ନେକେଟ୍ କରିଦେଉଛନ୍ତି କେଉଁଠି କ'ଣ ଇଏ ହେଇଯାଉଛି ନହେଲେ ନେକେଟ୍ ସେମିତି ନାହିଁ ସେମିତି ତ ଦେଖିବାକୁ ଗଲେ ସିନେମା ଇଏ ଦେଖୁଛନ୍ତି ସେଠି କ'ଣ ବାପା ଭାଇ ଇଏ ବସିକି ଘରେ ଟିଭି ଦେଖୁନାହାନ୍ତି ତେଣୁ ତାକୁ ଆମେ ନେକେଟ୍ କାହିଁ ଧରିବା ମନ ଭିତରେ ଯଦି ସେଇଟାକୁ ଆମେ ଅଶ୍ଳୀଳତା ବୋଲି ଧରିନେବା ତାହେଲେ ସେଇଟା ହିଁ ଅଶ୍ଳୀଳତା ଓକେ ଶ୍ରୀଯୁକ୍ତ ନାୟକ ଏହା ଜାଣିବାକୁ ଚାହୁଁଛି ଯେ ଆପଣ ତ 40 ବର୍ଷ ଭିତରେ ଅନେକ ସାଥୀ କଳାକାରଙ୍କ ସହିତ ଅଭିନୟ କରିଛନ୍ତି କିଛି ବରିଷ୍ଠ କଳାକାରଙ୍କ ସହିତ ଅଭିନୟ କରିଥିବେ ଆପଣଙ୍କ ପରେ ଆସିଥିବା ଆଉ କିଛି କଳାକାରଙ୍କ ସହିତ ମଧ୍ୟ ଅଭିନୟ କରିଛନ୍ତି ତେବେ କାହା କଳା ଦ୍ୱାରା ଆପଣ ଅଧିକ ପ୍ରଭାବିତ ହୋଇଛନ୍ତି କାହା ଅଭିନୟ ଦ୍ୱାରା ଯଦି ଆପଣଙ୍କୁ କୁହାଯାଏ ଯେ କେଉଁ ଯାତ୍ରା ଅଭିନେତା ଅଛନ୍ତି ଆପଣଙ୍କୁ ଲାଗେ ଯେ ନାହିଁ ମୁଁ କାଶ ତାଙ୍କ ଭଳି ଟିକେ ଅଭିନୟ କରିପାରୁଥାନ୍ତି
ସେମିତି ବର୍ତ୍ତମାନ ମୁଁ ତ ଆଗେ ତ ବହୁତ କଳାକାର ଚାଲିଗଲେଣି ସେମାନଙ୍କ ସହିତ ଅଭିନୟ କରିଛି, ପଠାଣି ସାହୁ ହରିବରାଳଠୁ ଆରମ୍ଭ କରି ସେମାନଙ୍କ ସହିତ କଳା ପରିବେଷଣ କରିଛି। ତାପରେ ଏବେକାର ଆମର ଦୈତାରୀ ପଣ୍ଡା ତାଙ୍କ ସହିତ ମୋତେ ଭଲ ଲାଗେ ଅଭିନୟ କରିବା ପାଇଁ, ଆମର ମନ୍ଦାକିନୀ, ତାପରେ ମୁଁ ସେଇଟା ଟେକିକିରି କହିବା କଥା ନୁହଁ, ଅବଶ୍ୟ ମୋର ସ୍ତ୍ରୀ ସିଏ ବି ଯାତ୍ରା ଜଗତର ଜଣେ ବେଷ୍ଟ ମଦର। ଆମେ ଆପଣଙ୍କ ଆପଣ ଉଭୟଙ୍କ ଯାତ୍ରା ମୁଁ ନିଜେ ଦେଖିଛି କରିବାକୁ ମୋତେ ଭଲ ଲାଗେ, ଏବଂ ଆପଣ ଆପଣ ଉଭୟ ଯେତେବେଳେ ଏକାଥରେ ଷ୍ଟେଜକୁ ଆସନ୍ତି ଜବରଦସ୍ତ ଆକ୍ଟିଂ କରନ୍ତି ଏବଂ ତାହା ପୁରା ଜୀବନ୍ତ ଥାଏ ଶ୍ରୀଯୁକ୍ତ ନାୟକ। ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ପ୍ରକୃତରେ ଯାତ୍ରାକୁ ନେଇ ଲୋକଙ୍କ ଭିତରେ ଯେଉଁ ଲୋକପ୍ରିୟତା ଆମେ 10 ବର୍ଷ 15 ବର୍ଷ ଥରେ ଦେଖୁଥିଲୁ, ସେଇ ଲୋକପ୍ରିୟତା ଏବେ ଅଛି ନା କମିଛି ଆପଣଙ୍କୁ ଲାଗେ? ନାଇଁ, କମିଯାଇଛି ଆଜ୍ଞା, ବହୁତ କମିଯାଇଛି। କାହିଁକି ନା ମୁଁ ଟିକେ ପୂର୍ବରୁ ଆପଣଙ୍କୁ ଯେଉଁ କଥାଟା କହିଲି ଯେ ବର୍ତ୍ତମାନ ଯେଉଁମାନେ ଯାତ୍ରା ଦେଖିବାକୁ ଯେତେବେଳେ ବର୍ତ୍ତମାନ ଯାତ୍ରା ନାହିଁ, ଆପଣ ଦେଖନ୍ତୁ ନାଟକ ଗୋଟେ ହେଉଥିଲା ସେତେବେଳେ 5 ଘଣ୍ଟା, 4.5 ଘଣ୍ଟାରୁ 5 ଘଣ୍ଟା ନାଟକ ହେଉଥିଲା। ବର୍ତ୍ତମାନ ରେକର୍ଡ ଡ୍ୟାନ୍ସ ମେଲୋଡ଼ି 2 ଘଣ୍ଟା ନେଇଯାଉଛନ୍ତି, ଆଉ ଯାତ୍ରା ହେଉଛି 3 ଘଣ୍ଟା। 3 ଘଣ୍ଟା ଭିତରେ କେଉଁ କାହାଣୀଟା ଗୋଟେ ବଳିଷ୍ଠ ରହିବ କି? ରହିବନି। ତାପରେ ଆଗେ ଥିଲା ଚରିତ୍ର ଉପରେ ଗୁରୁତ୍ୱ ଦେଉଥିଲେ, ଏବେ ଏବେ ଆଉ କଳାକାର ନ ଦେଖିକିରି କେବଳ ପୋଷ୍ଟ ଉପରେ ହିଁ କରୁଛନ୍ତି। କ'ଣ ନା ହିରୋ ଭିଲିଆନ୍ କମେଡ଼ି ହିରୋଇନ୍ ସରିଲା, ଆଉ ବାକି ଯିଏ ଯୁଆଡ଼େ ଗଲେ 3-4ଟି ଚରିତ୍ରକୁ ନେଇକି ଫିଲ୍ମ ଭଳିଆ କରିଦେଲେ, ତେଣୁ ଯାତ୍ରାର ମାନଟା ଟିକେ କମିଯାଇଛି। ଓକେ, ଶ୍ରୀଯୁକ୍ତ ନାୟକ, ଏ କଥା ମଧ୍ୟ ଜାଣିବାକୁ ଚାହିଁବୁ ଯେ ବିଶେଷ କରି ଆପଣ ଦେଖିଛନ୍ତି ଯେଉଁ ଧାରାବାହିକ କଥା କୁହନ୍ତୁ କିମ୍ବା ଫିଲ୍ମ କଥା କୁହନ୍ତୁ, ସେଠି ଯେତେବେଳେ ସେମାନେ ଅଭିନୟ କରନ୍ତି ତାକୁ ଟେକ୍ ନେବାକୁ ପଡ଼ିଥାଏ, ଯଦି କିଛି ଡାଇଲଗ୍ ଭୁଲି ଯାଉଛନ୍ତି ତାକୁ ରିଟେକ୍ କରିବାକୁ ପଡ଼ିଥାଏ, କିନ୍ତୁ ବିଶେଷ କରି ଯାତ୍ରାରେ ଆମେ ଦେଖିଛନ୍ତି ଡାଇଲଗ୍ ଘୋଷିବା, ମନେ ରଖିବା, ତାକୁ ଏତେ ଲୋକଙ୍କ ଆଗରେ ଖୁବ୍ ନିକଟରେ ଯାତ୍ରା ପରିବେଷଣ କରାଯାଏ ଏବଂ ଲୋକେ ଆପଣଙ୍କୁ ସିଧାସଳଖ ଦେଖୁଥିବେ ଷ୍ଟେଜ୍ରେ, କେତେ ଡିଫିକଲ୍ଟ ଥାଏ ଯାତ୍ରାରେ ଡାଇଲଗ୍ ଘୋଷିବା, ମନେ ରଖିବା, ରାତି ଅନିଦ୍ରା ହେଇ ତାକୁ ସ୍କ୍ରିନ୍ରେ ଆସି ପୋର୍ଟ୍ରେ କରିବା ଏବଂ ଦର୍ଶକଙ୍କୁ ମନୋରଞ୍ଜନ କରିବା, କେତେ ଡିଫିକଲ୍ଟ ଥାଏ ଆପଣଙ୍କ ପାଇଁ ସବୁ? ବହୁତ ବହୁତ ଡିଫିକଲ୍ଟ ଥାଏ, କିନ୍ତୁ ସେଇଟା କ'ଣ ଗୋଟେ ଆମେ ଏଇଟାକୁ ନିଜେ କରୁଛୁ ବୋଲି କହିବୁନି, କାରଣ ସେଇଟା ମାଆଙ୍କର ଆଶୀର୍ବାଦ। ସେ ଟିକେ ଆମେ ମେକଅପ୍ ହେଇଗଲା ପରେ ସେଇଟା କେମିତି ଅଟୋମେଟିକ୍ ଚାଲି ଆସେ। ବର୍ତ୍ତମାନ ମୋର କିଛି ଆଜ୍ଞା ମନେ ନାହିଁ ସଂଳାପ, କିନ୍ତୁ ଯଦି ଟିକେ ମେକଅପ୍ ହେଇଯାଇକିରି ମୁଁ ଷ୍ଟେଜ୍କୁ ଚାଲିଲି ଯେ କୁଆଡ଼ୁ ଥବ କୁଆଡ଼ୁ ଆସିକି ପଡ଼ିଯିବ, ତେଣୁ ଆମେ ସେଇଟା ଧରି ନେଇକିରି ଯାଉ, ୱାନ୍ ସଟ୍ ଆମକୁ ରୋକେ କରିବାକୁ ପଡ଼ିବ ସେଠି ଯାହା ବି ହଉ। ତେଣୁ ସେ ସବୁଗୁଡ଼ାକ ଆମ ରିହର୍ସାଲ୍ ସମୟରେ ସବୁ ଘୋଷି ହେଇଯାଇଥାଏ, ଯେଉଁ 10 ଦିନ ଆମର ଖଣ୍ଡେ ନାଟକ ହୁଏ ସେଇଟା ଘୋଷି ହେଇଯାଏ। ତାପରେ ପ୍ରତି 3 ଦିନ 4 ଦିନ 3 ଦିନ 4 ଦିନ ପରେ ଗୋଟେ ଗୋଟେ ନାଟକ ଏଠି ସରିଲା ସେଠି ହବ, ସେଠି ଚଲା ଚଲେ, ତେଣୁ ସେଇଟା ଗୋଟେ ଆମର ମାନେ କଣ୍ଟିନ୍ୟୁ ହେଇଯାଇଥାଏ, ଯାହାଦ୍ୱାରା କି ଆଉ ଭୁଲି ହୁଏନି। ଏମିତି ବାଇଚାନ୍ସ ଯଦି କେଉଁଠି କିଏ ଗୋଟେ ଛାଡ଼ି ଯାଇଥିବ ସେଇଟାକୁ ସେଟା ଆଡଜଷ୍ଟ କରିଦିଏ, ତାକୁ ଅଡିଏନ୍ସ ଜାଣିପାରନ୍ତିନି। ଓକେ, ତେବେ ବ୍ରଜ ବାବୁ ଆପଣ ଆମ ସହିତ ଅଛନ୍ତି, ନିହାତି ଆମ ପାଖେ ସମୟ ବି ଆଉ କମ୍ ରହିଛି, ଯେହେତୁ ଆପଣ ଜଣେ ପ୍ରତିଷ୍ଠିତ ଯାତ୍ରା କଳାକାର, ଦୀର୍ଘ 40 ବର୍ଷର କ୍ୟାରିୟର ଆପଣଙ୍କର, ନିହାତି ଆପଣଙ୍କ ଠାରୁ ଆଉ ଏକ ଡାଇଲଗ୍ ଶୁଣିବାକୁ ଚାହିଁବୁ, କାହିଁକି ନା ଯେହେତୁ ଆପଣ ଯେମିତି କହୁଥିଲେ ଦୀର୍ଘ 2 ବର୍ଷ ଧରି ସମସ୍ତେ ଘରେ ରହିଛନ୍ତି ଆଉ ମଞ୍ଚରେ ଯାତ୍ରା ଦେଖିବାକୁ ମିଳୁନି, ଦର୍ଶକ ଯାଇ ଆଉ ଦେଖିପାରୁନାହାନ୍ତି ସଦାସକ ତାଙ୍କର ପ୍ରିୟ ଯାତ୍ରା ଅଭିନେତାଙ୍କୁ, ତେବେ ଆପଣଙ୍କ ଠାରୁ ଏକ ଡାଇଲଗ୍ ଶୁଣିବା ଆପଣଙ୍କୁ ପାଖରେ ପାଇ ବିନା ଡାଇଲଗ୍ ଛାଡ଼ିଦେବାକୁ ବି ଆମର ମନେ ହେଉନି, ତେଣୁ ଯେ ଯଦିଓ ଆପଣ କହିଲେ ଯେ 2 ବର୍ଷ ଧରି ଆପଣ ଯାତ୍ରା କରିନାହାନ୍ତି, କିନ୍ତୁ ତଥାପି ଯଦି କିଛି ମନେ ପଡ଼ୁଛି ନା, ସେଇ ତ ଗୋଟେ କଥା ମୋର ତ ମନେ ପଡ଼ୁଛି, ମାନେ ମୁଁ ତ ଯିବା ପାଇଁ ଚାହୁଁନି, ସବୁ ସଂଳାପ କହିବା ପାଇଁ ଚାହୁଁଛି, କିନ୍ତୁ ଏଇ ଯେଉଁ 2 ବର୍ଷ ଭିତରେ ତାପରେ ବର୍ତ୍ତମାନ ମାନେ ସବୁ ସଂଳାପ କିଛି ଭୁଲି ଯାଇଛି। ତଥାପି ଗୋଟେ ଆଉ ଗୋଟେ ନାଟକର ଟିକେ କିଛି ମନେ ଅଛି, ସାମାଜିକ ନାଟକ ଆମର ଏଇ 4 ବର୍ଷ ତଳେ ହେଇଥିଲା ଗୌରୀ ଗଣନାଟ୍ୟରେ, ଆଶୁତୋଷ ମହାପାତ୍ର ତାଙ୍କର ନିର୍ଦ୍ଦେଶକ ଥିଲେ ସେ ନାଟକର ବ୍ରହ୍ମସ୍ତ୍ର, ତାକୁ ହେଉଛି ଭାଇ ଚରିତ୍ରଟିଏ, ସେ ଭାଇ ଭଉଣୀ ଅଲଗା ହେଇଯାଇଛନ୍ତି, କିନ୍ତୁ ଭଉଣୀ ଗୋଟେ ଜାଗାରେ ଅଛି, ଭାଇ ଆଡଭୋକେଟ୍, ସେ ଭଉଣୀ ଖୋଜୁଛି କିନ୍ତୁ ସେଠି ପାଇନି, କି ଯେଉଁଠି ଦେଖାଇ ସେଠି ଚିହ୍ନା ପରିଚୟ ହେଇନି, କିନ୍ତୁ ସେହି ସମୟରେ ଭଉଣୀ ତାକୁ ଗୋଟେ କ'ଣ କହୁଛି, କହିଲା ପରେ ତା ବାପାକୁ ଖରାପ କରି କହିଲା ପରେ ଇଏ ତାକୁ କହୁଛି, ଏ ଖବରଦାର ଖବରଦାର କହୁଛି, ଆଉ ଥରେ ମୋ ବାପାଙ୍କ ନାଁରେ କହିବୁ ତ ମାରିଦେବି ତତେ, ମାରିଦେବି ବେ, କେତେ ଜାଣିଛୁ ବେ, କେତେ ଜାଣିଛୁ ବେ ମୋ ବାପାକୁ, ଆରେ ମୋ ବାପା ହେଲା ଭଗବାନ, ହଜାରେ ଭଗବାନଙ୍କର ଗୋଟାଏ ଅବତାର, ଆରେ ମୋ ବାପା ବି ମୋତେ କଲମ ଧରି ଶିଖେଇଥିଲା, ପ୍ରତି କଥାରେ କଥାରେ କାନେ କାନେ ସେ ମୋତେ କହୁଥିଲା, ସତ କହିଲେ ଜଗନ୍ନାଥ, ମିଛ କହିବା ମହାପାପ, ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି, ହେଲେ ହେଲେ ସେ ସୁଖ ଆମର ବେଶୀ ଦିନ ରହିଲାନି, ଆମର ବସାଘର ଗୋଟେ ଅତିନିଆ ଛଡ଼ରେ ଭାଙ୍ଗିଗଲା, ମୋ ବାପା ଜୀବନରେ କେବେ ଚୋରି କରନ୍ତିନି,
मिछ केस्रे पुलिस ताको बांधि नेला निर्दोषर सर्टिफिकेट दबाकू जाई बापा जते चित्कार करी कोर्ट रे कहिले जसाए मु चोरी करिनी जसाए मु चोरी करिनी किंतु किछि हेलानी साखी कानून टंकार पहाड़ तले सब चापी हेगले बापा को मोर जेल हेगला निंदा अपवाद सहि न पारी बापा दुई दिन परे आत्महत्या करितले बापा को सब जतबेले घरे आसी पहुंचिछि बहु बापा को देखु देखु सेठ ताक जीवन छाड़ी गला गोटाए पटे बापा आ गोटाए पटे माँ सब धरी जाए पहुँचली मशाणी रे जो हाथ में कलम धरी पाठ पढ़ा कथा से ही हाथ में मुपा बहु मुहर निली सान भौणीटे थाए निंदा अपवाद सही नपारी मत लोक मैंने छिछाकर कले आउ कि उपाय नपाई आउ ये सहर छाड़ी आ गोटे सहर को चली गली नुआ सहर नुआ जगा नुआ ना नुआ ठिकणा आउ से सहर भितर मुकुनी छुओ एति टिक मन रही आउ किछि विशेष मन नै मो आमे निश्चित भाव आशा करू जे हम दर्शक मान जो माने देखु थे वर्तमान पूरा आपण चरित्र भितर निज को आविष्कार करथिबे निज हसी जाइथिबे सुक्त नायक या मते जानबा चाहूँ प्रकृत में सेतेबेले यात्रा को निजर पेशा भाव ग्रहण कर बंचिबा बहुत कष्टकर कारण बहुत कलाकार सहित आम कथु से कहते जे खाली जेणे तेण प्रकार चलीजा गोटे मध्यम थिला यात्रा किंतु वर्तमान समय कौन यात्रा को पेशा कर गोटे जन जो युवक युवती युवपीढ़ जो व्यक्ति चाहते यात्रा को पेशा करेंगे प्रोफेशन करेंगे ताल संभव जे भलसे चली पारे निश्चय आज्ञा जात्रा रे काहे कि जो चलिबे वर्तमान जात्रा रे तो बहुत भल भल पैसा पड़ुछि आमर वर्तमान जात्रा रे हाईएस्ट पेमेंट रहिछि जदि सही प्रकार कलाकार हेलो तो 30 लाख पाखा पाखी भी पेमेंट दउचंती किंतु कला लाइन कि आसी कि जदि ठीक कलाकार कलार पूजा करंती कलार सेवा करंती ताहले से निश्चय बंची जाई पारिबे आगे थिला शौक एबे तो वर्तमान आ शौक नाही वर्तमान ये गोटे सर्विस भले हो जाइछि कोटि कोटवा खर्च होउछि तेणु एटी किसी असुविधा ना कि जो लाइन को जो आई आसपर आम जब निहत रखा तो निश्चय आम परेशन पोषण कर श्रीयुक्त नायक एक कथा जानवाक चाहिए जमी आपते आपण आपणा पत्नी उभय यात्रा अभिनेता और अभिनेत्री और विशेषकर आप दुज जो स्क्रीन में आसती दर्शक पूरा हजि जाती आपण अभिनय तेज केमी है जितेबाला आप मंच में जहाँ अभिनय करती घर सेमती केत कथा हो सब कथ मन पड़ जाए से तो मन पड़ जाए निश्चय मन पड़ जाए कि मन पड़गले भी घर टू आसे जेहेतु आम घर द्वार बुलिकी से गोटे अभिनय जीवन में था ये आसे निजर रियल जीवनटा ये करूँ तेणु ये घर आठ दिन दस दिन पाई आसिक ये दिन बा मुझे छुट्टी मिले सात आठ दिन दस दिन भितर मैक्सीम छुट्टी मिले ताकि आस घर संसार पर सब गुड़ा देख बंधु बांधव देखला बेलू ता भी किसी भूली जाऊँ किसी मन पड़े समय समय यही हुए संसार कहले धर्मपत्नी को छड़ा के किए अच्छा कौन सब प्रोफेशन मु घरे बापा सन्यासी से आश्रम थिले एबे 101 हे गलानी से घर को आछंती घरे भी एबे अछंती मो पाखेरे आ बड़ भाई अछंती बड़ भाई रो गुटिए पुओ मोर गुटिए पुओ आ पुओ बहु बड़ पुओ बहु दुई जन जाक बड़ पुओ इनकम टैक्स इंस्पेक्टर अछि आ बहु हाई स्कूल टीचर आ मो पुओ किछि करिनी से पाठटिए कम पढ़ला देगला गेला ताकू पाठ पढ़ई पेलनी पढ़ई पारलिनी मु तो साडे रहली एठी से बड़ा पाम पाखे रही गुटे एकरी पाठ पाठ पढ़ी पारलानी बेसी तथा पिलाटी अछि बाहा कर नाती टीए भी दुई मास बहु आमर सान निज बहु जी से अच्छी गुरुकुल स्कूल रे हिंदु भाव में संसार चली मुझे हारी जाइए कला क्षेत्र में ना सब ठीक अच्छे ओके श्रीयुक्त नायक दर्शक बोध आप जो 40 वर्ष धरी अभिनय जगत अच्छा दुई वर्ष बोध अधिक कष्टदायक समय थी कारण मंच आपतर कोरोना प्रतिबंध छिड़ा हो ना यह पूर्व भी कष्टदायक समय आसला जिते आप मंच आ दर्शक मध्य किए गोटे प्रतिबंध हो छिड़ा होता नहीं गोटे आसी मो जीवन यहीटा जमी बंद हो रही मैंने यहाँ तो सृष्टि विश्व को पड़ी विपद यहाँ आम को पड़ी कि गोटे विपद आसी उन्नीस नाई नहीं उन्नीस नुहे यहाँ हो 2000
5 ସେ ସଂଗ୍ରାମଟା ଆରମ୍ଭ କରିଥିଲୁ। ସୁରେଶ ପଣ୍ଡା, ମୁଁ, ମହେନ୍ଦ୍ର ଦାସ ମରିଗଲାଣି, ସିଏ ଆମେ ସଂଗ୍ରାମ ଗୋଟେ ଆରମ୍ଭ କରିଥିଲୁ। ସେ ସଂଗ୍ରାମରେ ଯାହା ହେଇକିରି ସଂଗ୍ରାମରେ ସଫଳ ହେଲୁ, କିନ୍ତୁ ମୁଁ ହତାଶ ହେଇଗଲି ଯେ ମାଲିକମାନେ ଗୋଟେ ସେ ସମୟରେ 2003 ୟୁନିୟନ କରିକି କହିଦେଲେ ଯେ ଆମେ 3 ଲକ୍ଷରୁ ଅଧିକା ଦରମା ଦେବୁନି କାହାର ପୋଷ୍ଟର। ଆମର ଯେଉଁ ଏବେ ପୋଷ୍ଟର ବ୍ୟାନର ବାହାରୁଛି, ଆପଣମାନେ ପଚାରୁଛନ୍ତି ଟିଭିକି ଆମେ ଯାଉଛୁ, ସେତେବେଳେ ସେଗୁଡ଼ା ସବୁ ବନ୍ଦ କରିଦେଲେ ମାଲିକମାନେ। କଳାକାରଙ୍କୁ କେହି ପଚାରିବେନି, କଳାକାରଙ୍କ ନାଁ ଡିକ୍ଲାର ହେବନି, କଳାକାରଙ୍କ ଫଟୋ ହେବନି। ଦରମା ସେତେବେଳେ ହାଇଷ୍ଟ ଥିଲା 5 ଲକ୍ଷ, ତାକୁ କଟିକି 3 ଲକ୍ଷ କରିଦେଇଥିଲେ। ତା ବିରୁଦ୍ଧରେ ଆମେ ସଂଗ୍ରାମ କରିଥିଲୁ, ସୁରେଶ ପଣ୍ଡା, ମୁଁ, ମହେନ୍ଦ୍ର ଦାସ, ସଂଗ୍ରାମ କରିକି ଆମେ ନିଜେ ପାର୍ଟି ଅନୁଷ୍ଠାନ କରିଥିଲୁ। ସିଏ ସୁରେଶ ପଣ୍ଡା କରିଥିଲା ପୃଥିବୀ, ଆଉ ମୁଁ କରିଥିଲି ସୋମନାଥ। ଖୋର୍ଦ୍ଧାରୁ ଜଣେ ମୋର ସାଙ୍ଗ ଜିତିବ ବୋଲି ସେ ସାହାଯ୍ୟ କରିକିରି ଆମେ ସେଟା କରିଥିଲୁ। ସେହି ସମୟରେ ଯେତେବେଳେ ପାର୍ଟି ଇଏ ହେଇଗଲା, ମାଲିକମାନେ ସବୁଥିରେ ଫେଲ୍ ହେଇଗଲେ, ଆମର ଅନୁଷ୍ଠାନ ଭଲ ଚାଲିଲା, ସବୁ ଜାଗାରେ ବାହା ବାହା ନେଲୁ। ଆପଣ ବି ଦେଖିଥିବେ ଆମର ଟିଭିରେ ଚାଲିଛି ଅପରା ସୋମନାଥର ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ, ବଦନାମ ଗଳିର ଝିଅ, ସେହି ସବୁ ନାଟକ ସେତେବେଳେ ହେଉଥିଲା, ସବୁ ପାର୍ଟିକି ଫେଲ୍ କରିଦେଇଥିଲା। ତେଣୁ ମାଲିକମାନେ ତାପରେ ତାଙ୍କର ସବୁ ୟୁନିୟନ ଭାଙ୍ଗିଦେଲେ, ଭାଙ୍ଗି ଦେଇକିରି ସବୁ ଆର୍ଟିଷ୍ଟମାନଙ୍କୁ କିଣିଲେ, ଆକୁ 5 ଲକ୍ଷ ଦେଇଛୁ, ତୁ କାଲି 10 ଲକ୍ଷ ଦିଅ, ତୁ ଦେବୁ, ତୁ ପଳେଇ ଆସେ ଅନୁଷ୍ଠାନରୁ। ଏଇଭଳିଆ ସବୁ କଲେ କଳାକାରମାନେ ସେଠି କିଛି କଳାକାର ଟିକେ ବେଇମାନ କଲେ, ଯାହାକି ଯେଉଁମାନଙ୍କୁ ବିଦା କରିଦେଇଥିଲେ ସେଇମାନଙ୍କୁ ପୁଣି ଯେତେବେଳେ ଡାକିଲେ ସେମାନେ ଚାଲିଗଲେ। ଏ ଅନୁଷ୍ଠାନର କେହି ପୃଷ୍ଠପୋଷକ ଯିଏ ବି ଥିଲେ, କମ୍ରେ ଆମେ ସବୁ କରିଥିଲୁ, ୟୁନିୟନ ଭିତରେ ଏଇଟା ଅନୁଷ୍ଠାନ ହେଇଥିଲା, ଯାହା ଲାଭ ହେବ ଆମେ ବାଣ୍ଟିକି ନେବା, ଯାହା ଲସ୍ ହେବ ସହିବା, ଯେତିକି ରୋଜଗାର ହେବ ବାଣ୍ଟିକି ନେବା, ଏଇ ହିସାବରେ ଆମର ଚାଲିଥିଲା 3 ବର୍ଷ। ସେହି ସମୟରେ ହେବା ପରେ ମୋତେ ସେ ସମସ୍ତେ ଖାପଛରେ ପକାଇଦେଲେ, ଯାହାଦ୍ୱାରା କି ମୁଁ ଜେଲ୍ ଯାଇଥିଲି, 2 ବର୍ଷ ଘରେ ରହିଲି, ମୋତେ କେଉଁ ମାଲିକମାନେ ରଖିଲେନି, ଆଉ ସେହି ସମୟରେ ମୁଁ ଦର୍ଶକ ପାଖରୁ ଟିକେ ଦୂରେଇ ଯାଇଥିଲି। ଓକେ ଓକେ, ତାପରେ ଏଠି ଦୂରଉଛି ଆଉ। ବିଲକୁଲ, ସଂଗ୍ରାମ 40 ବର୍ଷ ଧରି ଆପଣଙ୍କର ଜାରି ରହିଛି ଏବଂ ଅନେକ ବାଧା ପ୍ରତିବନ୍ଧକ ଆସିଲେ ମଧ୍ୟ ଆପଣ ତାକୁ ସଫଳତାର ସହିତ ପାର କରିଛନ୍ତି, କେବଳ ଦର୍ଶକଙ୍କ ଭଲ ପାଇବା ଯୋଗୁଁ ଏବଂ ଆପଣଙ୍କ କଳା ପ୍ରତି ଥିବା ଉତ୍ସର୍ଗୀକୃତ ମନୋଭାବ ଯୋଗୁଁ ଆପଣ ଯେଉଁଭଳି କଳା ପ୍ରଦର୍ଶନ କରନ୍ତି, ଆମେ ଆଶା କରୁଛୁ ସେକ୍ତ ନାୟକ ଆପଣ ଆଗକୁ ଏଭଳି ଆହୁରି 4 ଦଶନ୍ଧି ଧରି ଓଡ଼ିଆ ଯାତ୍ରା ଦର୍ଶକଙ୍କୁ ଏଭଳି ହସାନ୍ତୁ, ଏଭଳି ନିଜ କ୍ୟାରେକ୍ଟରରେ ବା ନିଜ ଅଭିନୟ ଯାଦୁରେ ସମସ୍ତଙ୍କୁ ସମୋହିତ କରି ରଖନ୍ତୁ। ଆମେ ଆପଣଙ୍କ ଦୀର୍ଘାୟୁ ଏବଂ ସୁସ୍ଥ ଜୀବନର କାମନା କରୁଛୁ। ବହୁତ ବହୁତ ଧନ୍ୟବାଦ, ଆଜି ଆପଣ ଆମ ସହିତ ସାମିଲ ହେଲେ ଏବଂ ଯାତ୍ରାକୁ ନେଇ ଅନେକ ପ୍ରଶ୍ନ ଯାହା ଆମ ଭିତରେ ଥିଲା ତାହାର ଉତ୍ତର ରଖିଲେ। ବହୁତ ବହୁତ ଧନ୍ୟବାଦ ସୁକ୍ତ ନାୟକ। ସମୟ ସରିଛି, 27 ସକାଳକୁ ଏଇଠି ରଖୁଛୁ, ମୋତେ ଏବଂ ମୋ ସହଯୋଗୀ ନିବେଦିତାକୁ ବିଦାୟ ଦିଅନ୍ତୁ, ନମସ୍କାର।